ବୁଲିଲି ନାନା ଦେଶବାସ, କାହିଁ ନ ପୁରିଲା ମୋ ଆଶ। ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭୂମି ମତେ ଶ୍ରେଷ୍ଠ। ପିଲାମାନେ, ଆଜି ଆସନ୍ତୁ ଆମେ ଆଜି ସେଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଯୋଉ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ହୋଇଥିବା "ପୁଷ୍ପପୁରରେ ବର୍ଷାବରଣ" ଇତି ବିଷୟ ଶେଷ ଅଧ୍ୟାୟ ବା ଚତୁର୍ଥ ଭାଗକୁ ଆମେ ତୁମେ ସମସ୍ତେ ମିଶି ଆଲୋଚନା ପର୍ଯ୍ୟାଲୋଚନା କରିବା। ଦେଖ ପିଲା, ମାଟି ମାର ବାସ୍ନାକୁ ନ ପାଶୋରି, ଭୁଲି ନ ପାରି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ ଆଜି ମାଟି ମାର ଦର୍ଶନ କରି ମାଟି ମାକୁ ଜଳରେ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ କରିଦେବା ପାଇଁ ଅନୁନୟ ନିବେଦନ କରିଛନ୍ତି। ସେ କହିଛନ୍ତି, ରେ ଘନ, ରେ ବାରିଦ, ଯିବୁରେ ତୁ ମୋର ଉତ୍କଳ ଭୂଇଁକୁ ଯିବୁ। ମୋର ଚାରୁ ଉତ୍କଳ ଭୂଇଁର ଚିତ୍ରକୁ ତୁ ସଂଦର୍ଶନ କରିବା ସାଙ୍ଗକୁ ମୋର ସେଇ ଆଦିବାସୀ, ମୋର ସେଇ ଓଡ଼ିଆ ମାନଙ୍କର ସହଯାତ୍ରୀ ହେବୁ, ତାଙ୍କର ଚଲାପଥରେ ସହାୟକ ହେବୁ। ମୋର ମାଟିକୁ ଆର୍ଦ୍ର କରି, ସିକ୍ତ କରି ସୁନାର ଫସଲ ଫଳାଇବାରେ ତୁ ସହାୟକ ହେବୁ। ବାରିଦ, ତୁ ଯିବୁ, ଏଇଠି ଯିବୁ ମୋର ଆଦିବାସୀ ଭୂଇଁକୁ, ଏଇଠୁ ସେଇଠୁ ଯିବୁ ମୋର ସମ୍ବଲପୁର, ସେଇଠୁ ଅନୁଗୁଳ, ଢେଙ୍କାନାଳ ଦେଇ କପିଳାସ ଦେଖି ତୁ ପହଞ୍ଚିଯିବୁ ଧବଳ ଟଗର କଟକ ନଗର। ତାର ସୌଧାବଳୀରୁ ପ୍ରତ୍ୟାବର୍ତ୍ତନ କରି ତୁ କୋଣାର୍କର ପଥ ଧରିବୁ। ହଁ, କୋଣାର୍କ ପଥରେ ଯାଉଛ ଅଗଣିତ, କଟକରୁ ତୁ ଯେତେବେଳେ କୋଣାର୍କ ପଥକୁ ଧରିବୁ, ସେତେବେଳେ ଅଗଣିତ କୀର୍ତ୍ତି ଦେଖି ତୁ ଆଶ୍ଚର୍ଯ୍ୟ ହେବୁ ନାହିଁ। କଟକରୁ ଯାଉ ଯାଉ ବାଟରେ ପଡ଼ିବ ବାଲିଗାଁ। ସେଇ ମୋର ବାଲିଗାଁ, ଯେଉଁଠି ଅଛବ ହୋଇଥିଲେ ମଧ୍ୟ, ଜାତିରେ ଗୋଟିଏ ଅଛବ ହୋଇଥିଲେ ମଧ୍ୟ ଭକ୍ତ ଦାସିଆ ବାଉରୀ ଟେକି ଦେଇଥିଲା ନଡ଼ିଆଟିଏ, ଆଉ ସେଇ ନଡ଼ିଆ ବା ଶ୍ରୀଫଳଟିକୁ ଜଗନ୍ନାଥ ସ୍ୱୟଂ ହାତ ବଢ଼ାଇ ନେଇଯାଇଥିଲେ। ସେହି ମୋର ପବିତ୍ର ଗାଁ, ଦାସିଆ ବାଉରୀର ଜନ୍ମସ୍ଥାନ ବାଲିଗାଁ। ଏଇଠି ଏକ ଅକ୍ଷୁଣ୍ଣ କୀର୍ତ୍ତି ଓଡ଼ିଶାର ଶୋଭା ପାଉଛି। ହଁ, ବାଟରେ ଯାଉ ଯାଉ ପଡ଼ିବ ସେ ଆଧୁନିକ ବର୍ତ୍ତମାନ ଆମେ ଦେଖୁଥିବା କେନ୍ଦୁଲି ପଦର ଗାଁ, ଯାହାକି ପୁରାଣ ପ୍ରସିଦ୍ଧ। ପ୍ରାଚୀ ନଦୀ ତୀରରେ ଏଇ ଗାଁ ଅବସ୍ଥିତ, ଏଇ ବ୍ରାହ୍ମଣ ଗାଁ ଅବସ୍ଥିତ। ଏଇଠି ଏଇ ଗାଁକୁ କେନ୍ଦୁବିଲ୍ବ ନାମରେ ଭୁବନ ପ୍ରସିଦ୍ଧ ଅଟେ। ଏଇଠି ଜନ୍ମଲାଭ କରିଥିଲେ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ ଜଣେ ସଂସ୍କୃତ ବିଦ୍ୱାନ କବି, ପିତା ଭୋଜଦେବଙ୍କ ଔରସ। ସେ ହେଉଛନ୍ତି ଗୀତ ଗୋବିନ୍ଦର ସ୍ରଷ୍ଟା। ଦେହି ପଦ ପଲ୍ଲବ ମୁଦା ଚିତ୍ରାଗହନ ମେ ବିଭାବିତಂ ଯଥା ତଥା ମଞ୍ଜିଳಂ ଅକ୍ଷରୈରେ କୃତಂ ସମକ୍ତ ପାଦସ୍ୟ ପୂರಣಂ କେନ ବା ଲେଖନୀ ଧାରେ। ଯାହାର ଅଧୁରା କାବ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନ ତ୍ୟାଗ କରି ଧୂଳି ମଳିନ ପଥରେ ସେଇ ଗରିବ କୁଡ଼ିଆରେ ପହଞ୍ଚି ଯାଇଥିଲେ ଆଉ ଲେଖି ଦେଇଥିଲେ ଦେହି ପଦ ପଲ୍ଲବ ମୁଦା। ସେହି ମୋର ସଂସ୍କୃତ ବିଦ୍ୱାନ, ସଂସ୍କୃତ କବି କେନ୍ଦୁବିଲ୍ଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଭକ୍ତ କବି ଜୟଦେବ। ଅନନ୍ୟ ଭକ୍ତି, ଅହ୍ଲାଦିନୀ ଭକ୍ତିରେ ଯାହାର ଅବିଶ୍ରାନ୍ତ ଲେଖନୀ ମୁନ ତାଳପତ୍ରର ଉପରେ ଉପରେ ଚାଲିଥିଲା, ଉପରେ ଉପରେ ଚାଲିଥିଲା ଯାହାର ଲେଖା, ତୁମେ ସବୁ ଜାଣୁନା ପିଲା? ଲଳିତ ଲବଙ୍ଗ ଲତା ପରିଶୀଳନ କୋମଲ ମଲୟ ସମୀରେ। ତ ପିଲା, ଏଇଭଳି ଲେଖା ସୁଲଳିତ ସୁଲଳିତ ପଦାବଳୀରେ ଯାହାର ଲେଖା ଗୀତ ଗୋବିନ୍ଦ, ଆଜି ମଧ୍ୟ ବିଶ୍ୱର ଏମିତି କୌଣସି ମଞ୍ଚ ନାହିଁ ଯେଉଁଠି ପରିବେଷଣ ହୁଏ ନାହିଁ। ତୁ ଏଇ କୀର୍ତ୍ତିରାଜିକୁ ଦେଖି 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 ତୁ କୋଣାର୍କର ପଥ ଧରିବୁ ମେଘ। ଏଇଠି ଆମେ ଥିଲେ ପିଲା। ଆଜି ତୁମେ ଉନ୍ମୋଚନ କର ପୁସ୍ତକ 33 ପୃଷ୍ଠା ଶେଷ ପାରାଗ୍ରାଫ। ମାତ୍ର ଘନ ଘନ, ଏଠି ମେଘ, ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ଏଇ ଯୋଉ ସ୍ମୃତି ଶ୍ମଶାନ, ସ୍ମୃତିର ଶ୍ମଶାନ ପାଲଟି ଯାଇଥିବା ଏଇ ସ୍ମୃତି ଶ୍ମଶାନରେ ଯଦି ତୁ ଅଟକି ଯାଉ, ତୋର ସ୍ୱକାର୍ଯ୍ୟ ସାଧନାରେ ନିଶ୍ଚିତ ବିଳମ୍ବ ହେବ। ଏଣୁ ତୁ ଅତୀତ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁ ଚୂଡ଼ାକୁ ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ରେ ଘନ, ଏଇଠି ତୁ ଅଟକି ଯିବୁ ନାହିଁ। ଅତୀତ ଉତ୍କଳର ପୁରାତନ ସେଇ ଓଡ଼ିଶା ଭୂଇଁର ମହିର, ଏ ମହିର, ଏଇ ମହିମଣ୍ଡଳର ମାନଦଣ୍ଡ ପରି ଦଣ୍ଡାୟମାନ, ମାନଦଣ୍ଡ ସ୍ୱରୂପ ଦଣ୍ଡାୟମାନ ହୋଇଥିବା ସେଇ ଲିଙ୍ଗରାଜ ତ୍ରିଭୁବନ ଈଶ୍ୱର ସ୍ୱୟଂ ଶଙ୍କର ବିଦ୍ୟମାନ, ତାଙ୍କର ସେଇ ଲିଙ୍ଗରାଜ ନିକେତନ ଚାରୁ ଚୂଡ଼ା ଅତ୍ୟନ୍ତ ସୁନ୍ଦର ଯୁକ୍ତ ସେଇ ଅଗ୍ରଭାଗ, ତାର ଦଧି ନୌତି, ତାର ଚାରୁ ଚୂଡ଼ା ପ୍ରତି ଆନତ ହେବୁ, ନତମସ୍ତକ ହେବୁ। ଇଏ ପରା ଭୁବନର ଈଶ୍ୱର, ଭୁବନେଶ୍ୱର ସ୍ୱୟଂ ଶିବ ଆଦି ଶଙ୍କର। ତାଙ୍କ ପାଦରେ ସତତ ନମନ କରି, ନମନ ହୋଇ ଉପକୂଳ ପଥରେ ଗତି କରିବୁ, ଉପକୂଳ ଆଡ଼କୁ ଚାଲି ଆସିବୁ, ଚାଲିଯିବୁ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀ ବାଳାମାନେ, ବେଳାଭୂମିର ଶ୍ୟାମଳ ଶ୍ୟାମଳ ବେଳାଭୂମିର ପଥରେ ଯାଉ ଯାଉ ପଲ୍ଲୀ ବାଳା, ପୁଲ୍ଲୀ ଲଳନା, ପଲ୍ଲୀ ଗ୍ରାମ୍ୟ ଯୁବତୀ, ଗାଁର ସେ କିଶୋରୀ, ଗାଁର ସେ ଅନୁଢା କନ୍ୟା ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଦେଖିବୁ ମେଘ, ଦେଖିବୁ ବାରିବାହ, ତୁ ଯେତେବେଳେ ଏଇ ଲିଙ୍ଗରାଜକୁ ଦର୍ଶନ କରି ବେଳାଭୂମିର କୂଳେ କୂଳରେ ଶ୍ୟାମ ପ୍ରାନ୍ତରରେ ଯାଉଥିବୁ ତୋର ରୂପକୁ ମେଲି, ସେତେବେଳେ ଦେଖିବୁ ଏଇ ପଲ୍ଲୀ ଗାଁର ଝିଅମାନେ, ପଲ୍ଲୀ ଗାଁର ଲଳନାମାନେ, ପଲ୍ଲୀ ଗାଁର ସେ ଅନୁଢା କନ୍ୟାମାନେ ତୋର ସ୍ୱାଗତ ପାଇଁ ସେମାନେ କୁଟୀର ଭିତରୁ ଶଙ୍ଖ ଧରି ବାହାରି ଆସିବେ। କାହିଁକି? କାହିଁକି ଶଙ୍ଖ ଧରି ଆସିବେ? ଶୁଭର ବାହକ, ଶୁଭର ବାର୍ତ୍ତାକୁ ବହନ କରେ ଶଙ୍ଖ। ଆଉ ତୁ ଯିବୁ କୋଉଠିକି ଜାଣିଛୁ ନା? ସେଇ ଶଙ୍ଖ କ୍ଷେତ୍ର, ସେଇ ନାଭି ଶଙ୍ଖ କ୍ଷେତ୍ର ପୁରୀକୁ ଯିବୁ। ଏଠି ଶଙ୍ଖ ଶୁଭର ବାର୍ତ୍ତା ବହ। ଏଣୁ ରେ ମେଘ, ରେ ବାରିଦ, ରେ ଘନ, ତୁ ଯେତେବେଳେ ଏଇ ପଥରେ ଗତି କରିଥିବୁ, ଏଇ ରାସ୍ତା ଦେଇ ଯାଉଥିବୁ, ସେତେବେଳେ ତୁ ଦେଖିବୁ ଏଇ ପଲ୍ଲୀ ବାଳାମାନେ, ପଲ୍ଲୀ ଅନୁଢା କିଶୋରୀ ମାନେ ତୋର ଶୁଭ ସ୍ୱାଗତ ପାଇଁ ଶଙ୍ଖ ଧରି କୁଟିରୁ ବାହାରି ଆସିବେ। ରେ ଘନ, ଏଠାରେ ତୁ ଟିକେ ଅଚଞ୍ଚଳ ହୋଇ ଗତି କରିବୁ ଆଉ ପ୍ରଗଳ୍ଭ ଭଳି ବୃଥାରେ ବାଚାଳ ହେବୁ ନାହିଁ। ରେ ମେଘ, ରେ ଘନ, ଏଠାରେ ତୁ ଏଇ ଜାଗାରେ ଟିକେ ତୋର ଗତିକୁ ଧୀମା କରିବୁ, ଚଞ୍ଚଳ ହେବୁ ନାହିଁ। ଅଚଞ୍ଚଳ ବୁଝେଇ ଦଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପିଲାଟି ଭଳି ମେଘକୁ। ରେ ମେଘ, ଏଠି ତୁ ଅଚଞ୍ଚଳ ହେଇ ଗତି କରିବୁ। କାରଣ? କାରଣ ତ କହିବି। ହଁ, ମନେ ରଖ, ପ୍ରଗଳ୍ଭ ଭଳି ବୃଥାରେ ବାଚାଳ ହେବୁ ନାହିଁ। ପ୍ରଗଳ୍ଭ, ପ୍ରଗଳ୍ଭ, ପ୍ରଗଳ୍ଭ ଶବ୍ଦର ଅର୍ଥ ଆମେ ନେବା ପିଲା, ଦାମ୍ଭିକତା ନେଇପାରିବା ଗୋଟିଏ ଅର୍ଥ, କିନ୍ତୁ ଏଠି ଅର୍ଥ ନେବା ବେଲଜ୍ଜା, ଅଲାଜୁକ ହେଇଯିବୁନି ମେଘ। ଏଇଠି ତୁ ଟିକେ ଅଲାଜୁକ ହେଇଯାଇ ଯଦି ଜୋରରେ ଗତି କରିବୁ, ତାହେଲେ ବହୁ ଅନର୍ଥର କାରଣ ହେବ। ଏଠି ତୁ ଟିକେ ଧୀରେ ଧୀରେ ମୃଦୁପାଦ ପାଦରେ ଅଚଞ୍ଚଳ ହୋଇ ଧୀରେ ଧୀରେ ଗତି କରିବୁ, ବୃଥାରେ ପାଗଳ ହେବୁ ନାହିଁ। ପଲ୍ଲୀ ବାଳାମାନଙ୍କର ଲୋଳ ନୟନ ତୋର ଚଞ୍ଚଳ ଗତିକୁ କଳନା କଲେ ସେମାନଙ୍କର କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁ ବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ। ହଁ ମେଘ, ତୁ ଯଦି ଏଠି ଚଞ୍ଚଳ ଗତି କରିବୁ, ଅତି କ୍ଷିପ୍ର ଗତିରେ ଯିବୁ, ତୋର ଗଗନ ପବନ ପ୍ରକମ୍ପିତ ପ୍ରଚଣ୍ଡ ଚେହେରାକୁ ନେଇ ଯେତେବେଳେ ଏଇ ଜାଗାରୁ ତୁ ଚାଲିଯିବୁ, ଏଇ ଯୋଉ ପଲ୍ଲୀ ବାଳାମାନେ, ଏଇ ପଲ୍ଲୀ ଯୁବତୀ ମାନେ, ପଲ୍ଲୀର ଲଳନା ମାନେ ତାହା ତୋର ଗତିକୁ ତାହାଙ୍କର ଲୋଳ ନୟନରେ, ଚଞ୍ଚଳ ଚଞ୍ଚଳ ଆଖିରେ ଯେତେବେଳେ ତାକୁ ଅନୁଧାବନ କରିବେ, ଅନୁକରଣ କରିବେ, ତେବେ କଣ ଅସୁବିଧା ହେବ? ଅସୁବିଧା କଣ ହବ ନା, ଚଞ୍ଚଳ ପଥରେ କଳନା କଲେ ସେମାନଙ୍କର କୁଙ୍କୁମାକ୍ତ ଅଞ୍ଚଳ, କୁଙ୍କୁମାକ୍ତ, କୁଙ୍କୁମ, ଅଗୁରୁ, ଗୋରୋଚନା, କସ୍ତୁରୀ ବିମଣ୍ଡିତ ତାଙ୍କର ଯୋଉ ଅଞ୍ଚଳ, ପଣତ କାନି, ପାଟ ପତନି, ତାଙ୍କ ପିନ୍ଧା ବାସ, ତୁ ଯେତେବେଳେ ମେଘର ଗର୍ଜନ ପବନରେ ପ୍ରକମ୍ପିତ କରି ସେଇ ଦିଗରେ ଗତି କରିବୁ, ତାଙ୍କ ଦେହରୁ ସେଇ ପାଟ ପତନି, ସେଇ କୁଙ୍କୁମ ସୁବାସ ଭରା, କୁଙ୍କୁମ ଏକ ଫୁଲ ବିଶେଷ ପିଲା, ଯାହାକି ଭୁରୁ ଭୁରୁ ବାସ୍ନାରେ ଏ ପ୍ରକୋଷ୍ଠ ମହକାଇ ଦେଇଥାଏ। ଏଇ କୁଙ୍କୁମକୁ, ହଁ, ଗାଁ ଗହଳିର ସେଇ ପିଲାମାନେ ନିଜକୁ ସୁବାସିତ କରିବା ପାଇଁ ସେଇ ପ୍ରକୃତିର କୁଙ୍କୁମ ଫୁଲ, କସ୍ତୁରୀ, ଗୋରୋଚନା, ଗନ୍ଧ କର୍ପୂର ଏଗୁଡ଼ିକୁ ତାହା ବ୍ୟବହାର କରିଥାନ୍ତି ତାଙ୍କର ବାସରେ, ତାଙ୍କର ପିନ୍ଧା ବସନରେ। ସେଇ କୁଙ୍କୁମାକ୍ତ ଅଞ୍ଚଳଟି, ପିନ୍ଧା ବାସଟି ତୋର ପବନ ଗତିରେ, ତୋର ଗତିରେ, ତୋର ମେଘରେ, ତୋର ସିନ୍ଧୁ ବାତରେ ପଲ୍ଲୀ ବାଳମାନଙ୍କର ଲୋଳ ନୟନ ତୋର ଚଞ୍ଚଳ ଗତିପଥକୁ କଳନା କଲେ ସେମାନଙ୍କର କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁ ବାତରେ ଉଡ଼ିଯାଇ କେତକ ବନରେ ଲାଗିଯିବ। ଆଉ ସେଇ ପିନ୍ଧା ବସ୍ତ୍ରଟି ସିନ୍ଧୁ ବାତରେ, ସାମୁଦ୍ରିକ ବାତ ମାନେ ପବନ ପିଲା, ସିନ୍ଧୁ ମାନେ ସମୁଦ୍ର, ସମୁଦ୍ର ଆଡୁ ମାଡ଼ି ଆସୁଥିବା ସେ କଳା ଭଅଁର ଭଳି ମେଘ ସାଙ୍ଗକୁ ବିଚକ୍ଷଣ ପବନ, ଧୁରିଣ ପବନ, କ୍ଷିପ୍ର ଗତିର ପବନ, ଏହାଙ୍କର ପିନ୍ଧା ବସଣଟି ଉଡ଼ିଯାଏ କେଉଁ ଏକ କେତକ ବନରେ, କେତକ କିଆ ମହମହକିଆ କେତକୀ ସେଇ ବଣରେ ଯାଇ ଲାଗିଛି। ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜାମନା ବରକିନୀ ମାନଙ୍କ ତ୍ରସ୍ତ ଚାରୁ ଚରଣରେ ଗୁଡ଼କଙ୍କ ଗଳିଯିବ। ହଁ ରେ ମେଘ, ଏଇମାନଙ୍କର ଯେତେବେଳେ ପିନ୍ଧା ବସନଟି, ପାଟ ପତନୀଟି, ଲୁଗାଟି ତୋର ବାତରେ ପବନରେ ଉଡ଼ିଯାଇ ଯେତେବେଳେ କେତକ ବଣରେ ଲାଗିଯିବ, ଆଉ ତାହାକୁ ଧରିବା ପାଇଁ ଏଇମାନେ ଯେତେବେଳେ କ୍ଷିପ୍ର ଗତିରେ ତା ଆଡ଼କୁ ତୋଠୁ ପବନ ଠାରୁ ଛଡ଼ାଇ ନେବା ପାଇଁ ଚେଷ୍ଟା କରିବେ, ତାଙ୍କର ଉଡ଼ିଯାଇଥିବା ବସ୍ତ୍ର ଦ୍ୱାରା ସେଇ ଅନୁଢା କିଶୋରୀମାନଙ୍କର ନବଯୌବନ ବାସପତନୀ ଚାଲିଗଲା ପରେ ଉନ୍ମୋଚନ ହେଇଯିବ ଲଜ୍ଜା ନାରୀର ଭୂଷଣ। ଯେତେବେଳେ ପିନ୍ଧା ଲୁଗାଟି ତାଙ୍କ ଦେହରୁ ଚାଲିଯିବ, ସେମାନେ ଲଜ୍ଜାମନା ହେଇଯିବେ। ସେଇ ବରାକିନୀ, ସେଇ ବରାକିନୀ, ହଁ ପିଲା ମନେ ରଖ, ବରାକିନୀ ଶବ୍ଦର ଅର୍ଥ ସୁନାଗୋରୀ। ଗାଁର ସେଇ ପଲ୍ଲୀ ଲଳନାମାନଙ୍କୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସୁନାଗୋରୀ ବୋଲି ସମ୍ବୋଧନ କରିଛି। ସେଇ ସୁନାଗୋରୀ ମାନେ ଲଜ୍ଜାମାନା ହୋଇ ଯେତେବେଳେ ତାଙ୍କର ପଣତ ଲୁଗାଟିକୁ, ପଣତଟିକୁ, ଅଞ୍ଚଳଟିକୁ ସାଉଁଟିବା ପାଇଁ କ୍ଷିପ୍ର ଗତିରେ ଗତି କରିବେ, ତାଙ୍କର ଯୋଉ ତ୍ରସ୍ତ ଚରଣ, ତ୍ରସ୍ତ ଭୟଭୀତ ଚରଣ, ଏପଟେ ସେପଟେ ଏଣେ ତେଣେ ପଡୁଥିବା ଚରଣରେ ଗୁଡ଼କଙ୍କ ଗଳିଯିବ। ବାଲୁକା ଅଞ୍ଚଳରେ ଏକ ପ୍ରକାରର ଫୁଲ, କଣ୍ଟା ଫୁଲ ଫୁଟୁଥିବା ଗୋଟିଏ ଫଳ, ସେ ହେଉଛି ଗୁଡ଼କଙ୍କ, କଣ୍ଟାଳିଆ ଫଳଟି ବାଲୁକା ଅଞ୍ଚଳର ଏକ ଗୁଳ୍ମ। ଏଇ ଗୁଡ଼କଙ୍କ ତାଙ୍କ କଅଁଳ ପାଦରେ, ସୁକୋମଳ ଚରଣରେ ଗଳିଯିବ ଘନ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ ରେ ଘନ? ଏଇଠି ଯଦି ଚଞ୍ଚଳତା କରିବୁ, ତାହେଲେ ଏତେ ସବୁ ଅସ୍ୱାଭାବିକ ଘଟଣା ଘଟିଯିବ। ଏଣୁକରି ରେ ମେଘ, ତୁ ଏଠି ଟିକେ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉ ଯାଉ ମୋହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ହଁ ରେ ମେଘ, ତୁ ଯେତେବେଳେ ରାଜଲୀଳା ଗତିରେ ଯିବୁ, ଅଚଞ୍ଚଳ ହେବୁ, ରାଜା ଯେମିତି ତାଙ୍କର ନଗର ବିଜୟ କଲାବେଳେ, ନଗର ପରିଭ୍ରମଣ କଲାବେଳେ ଲୀଳା କରି କରି ଧୀରେ ଧୀରେ ରହି ରହି ଚତୁର୍ଦିଗକୁ ଦେଖି ବିଚାରି ବୁଝି ବିଚାର କରି ଢଳି ଢଳି ଗତି କରନ୍ତି, ସେଇଭଳି ରାଜଲୀଳା ଗତିରେ ତୁ କଣ କରି ଗତି କରି ଯାଉ ଯାଉ ମୋହୋଦଧିର ତୁଙ୍ଗ ତରଙ୍ଗାବଳୀରୁ, ମୋହୋଦଧି ସେଇ ବାରୁଣୀ ବରୁଣାଳୟ, ସେଇ ସମୁଦ୍ରରୁ ତୁଙ୍ଗ ଅତି ଉଚ୍ଚ, ତୁଙ୍ଗ ଶବ୍ଦର ଅର୍ଥ ଅତି ଉଚ୍ଚ, ତରଙ୍ଗାବଳୀ ଭିତରୁ, ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି, ସତେ ଯେମିତି ଫୁଟି ଉଠିଲା ଭଳି ଉଦ୍ଗତ ବାହାରିଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ଏଇ ଯୋଉ କୋଣାର୍କ, ଭୁବନ ପ୍ରସିଦ୍ଧ କୋଣାର୍କ, ତାର କୃଷ୍ଣଚୂଡ଼ା, ଏଠି ଫୁଲ ବିଶେଷ ନୁହଁ ପିଲା, କୃଷ୍ଣଚୂଡ଼ାକୁ ତୁମେ ଫୁଲ ନେଇପାରିବନି। କୃଷ୍ଣ କଳା ରଙ୍ଗର ଚୂଡ଼ା ଅର୍ଥାତ୍ ଶିଖର ପ୍ରଦେଶ, ତାର ଯୋଉ ଦଧି ନୌତି, ଭଗ୍ନ ଦଧି ନୌତି ତୋର ଦୃଷ୍ଟିଗୋଚର ହେବ। ମେଘ, ତୁ ଜାଣିଯିବୁ ଯେ, ତୁ ଜାଣିଯିବୁ ଯେ ଏହି ସେଇ ଭୁବନ ମୋହନ କୋଣାର୍କ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ହଁ, ତୁ ତାକୁ ଦେଖିଲେ ଜାଣିପାରିବୁ ଏହି ସେଇ ହେଉଛି ଭୁବନ ମୋହନ, ଭୁବନ ପ୍ରସିଦ୍ଧ ସପ୍ତାଶ୍ଚର୍ଯ୍ୟ ନଗ୍ନ ନଟୀର ମେଖଳା। ଏଇ ହେଉଛି ସେଇ କୋଣାର୍କ। ସ୍ୱର୍ଗ ରାଜ୍ୟର ପାରିଜାତ ଫୁଲ ଯେତେବେଳେ ଛିଡ଼ିଯାଏ, ବୃନ୍ତ ଚ୍ୟୁତ ହୋଇଯାଏ, ଡେମ୍ଫରୁ ନିର୍ଗତ ହେଇଯାଏ, ସେ ଯେମିତି ଧୀରେ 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 ମଳିନତାକୁ ଲଭେ, ଆଜି ମୋର ସେଇ କୋଣାର୍କର ସେଇ ଅବସ୍ଥା। ତାର ଆଜି ମ୍ଳାନ ଅବସ୍ଥିତ ମଳିନତାକୁ ସେ ଆଜି ଦେଖାଇ ଦେଇଛି। ତୁ ଜାଣିଯିବୁ ତାର ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ସେଇ ତାର ସୌନ୍ଦର୍ଯ୍ୟରୁ ବିଚ୍ଛିନ୍ନ ହୋଇ ବିଜନ ବେଳାରେ, ଜନଶୂନ୍ୟ ବେଳାରେ, ନିର୍ଜନ ବେଳାରେ ସେ ଆଜି ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। ହଁ ଘନ, ତୁ ଦେଖିବୁ ଏଇ କୋଣାର୍କ ମୋର, ଏଇ ଦୃପ୍ତ ସୁପ୍ତ ଗର୍ବିତ ଓଡ଼ିଆର ଉଡ୍ର ଜାତୀୟତାର, ଜାତିର ପରାକ୍ରମର ପ୍ରତୀକ, ମହାବୀରତ୍ୱର ପ୍ରତୀକ ଏହି ମହାମନ୍ଦିର। ମନ୍ଦିର ନୁହେଁରେ, ଇଏ ମହାମନ୍ଦିର, ମନ୍ଦିରମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନ୍ଦିର, ମହାମନ୍ଦିର। ଏକ ପକ୍ଷରେ ତୋ ତାର ବିପୁଳ ବୈଭବର ବାର୍ତ୍ତା ଦେବ। ହଁ, ଦେଖିବୁ ଏ କୋଣାର୍କ ଲାଙ୍ଗୁଡ଼ା ରାଜା ଲାଙ୍ଗୁଡ଼ା ନରସିଂହ ଦେବ ବିପୁଳ ବୈଭବର ପ୍ରତୀକ ଦେଖାଇଛି, ଅଜାଡ଼ି ଦେଇଛି ସେଠି ସମ୍ପୂର୍ଣ୍ଣ ଓଡ଼ିଶାର ଧନ ରାଜସ୍ୱ। କୃଷକ ଦେଲା ତା କନକ ଖେତୁ ସ୍ୱର୍ଣ୍ଣ ଶୀର୍ଷର ଧନ। ପ୍ରତ୍ୟେକଟି କୃଷକ, ଏଇ ଓଡ଼ିଆର ପ୍ରତ୍ୟେକଟି ଲୋକ ଏଇ କୋଣାର୍କ ମନ୍ଦିର ନିର୍ମାଣ ନିମନ୍ତେ ରାଜସ୍ୱ ଆକାରରେ ଢାଳି ଦେଇଛି ବିଭବ ସମ୍ପଦ, ବିପୁଳ ସମ୍ପଦ। ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା। ଗୋଟିଏ ପକ୍ଷ ତ ତୋର ଅସୁମାରୀ ବିଭବର ପରିଚୟ ଦେବ ଘନ, ଅନ୍ୟ ପକ୍ଷରେ ଓଡ଼ିଆ କ'ଣ, ଓଡ଼ିଆର ଶିଳ୍ପୀ କ'ଣ, ଓଡ଼ିଆର କାରିଗରୀ କ'ଣ, ଓଡ଼ିଆର କାର୍ଯ୍ୟକୁଶଳତା କ'ଣ, ଲଳିତ କଳା, ଚାରୁ କଳା, ସ୍ଥପତି ବାରଶତ ବଢ଼େଇର ସ୍ଥାପତ୍ୟର ଅପୂର୍ବ ନିଦର୍ଶନ ତତେ ଦେଖାଇଦେବ ଏଇ କୋଣାର୍କ ମନ୍ଦିର। ଏହି ମୁକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ତତେ ଅତୀତର ବିଭବର କଥା କହିଦିଅନ୍ତା। ହଁ, ମନ୍ଦିର ସତେ ଯେମିତି ମୁକ, ବହୁ ଇତିହାସର ସେ ହେଉଛି ମୁକ ସାକ୍ଷୀ। ଆଉ ରେ ଘନ, ରେ ବାରିବାହ, ତାର ଯଦି ମୁଖ ଫିଟନ୍ତା, ଉନ୍ମୋଚିତ ହେଇପାରନ୍ତା, ସେ ଯଦି ଆମକୁ କଥା କହିପାରନ୍ତା, ତେବେ ସେ ନିଶ୍ଚିତ କହିଦେଇଥାନ୍ତା ସେ ଉତ୍କଳ ଅତୀତର ଗୌରବର ଗାଥା, ସେ ଉତ୍କଳର ଗୌରବର କାହାଣୀ, ସେ ଉତ୍କଳର ପରାକ୍ରମର କାହାଣୀ। କି ସେ ଲଳିତ କଳା, କି କାରୁକାର୍ଯ୍ୟ, ବାରଶତ ବଢ଼େଇର 12 ବର୍ଷର ପରିଶ୍ରମର ତଥା ରାଜା ଲାଙ୍ଗୁଡ଼ା ନରସିଂହ ଦେବଙ୍କର 12 ବର୍ଷର ରାଜସ୍ୱ ପ୍ରାୟ 40 କୋଟି ଟଙ୍କା ଉପରେ ଖର୍ଚ୍ଚ ହୋଇଥିବା ଏହି କୋଣାର୍କ ମନ୍ଦିରର ସେଇ ପୁରୁଣା ଘଟଣାମାନ ତୁମକୁ ଆମକୁ ଆଜି ସେ କହିଦେଇ ପାରିଥାନ୍ତା ରେ ନବଘନ। ଆଜି ଯାହାର ଅମର କୀର୍ତ୍ତିକୁ, ଯାହାର ପ୍ରାକ୍ତନ ଭଗ୍ନ ଜରାଜୀର୍ଣ୍ଣ ଅବସ୍ଥାକୁ ଦେଖି ମାୟାଧର ମାନସିଂହ, ପ୍ରେମିକ କବି ମାୟାଧର ମାନସିଂହ ତାଙ୍କର ମାଟି ପାଣି ପବନ କବିତାରେ ସୁନ୍ଦର କଥାଟିଏ କହିଥିଲେ ପିଲା। ହେ କୋଣାର୍କ ବିଗତ ଯୌବନ, ହେ କୋଣାର୍କ ବିଗତ ଯୌବନ, ବନବୃକ୍ଷ ତରୁତୃଣେ ସିକତ ଶୟନ, ସିକତ ଶୟନ, ବାଲିର ଶୟନ କରିଛ ତୁମେ। ତୋର ଏହି ଜୀର୍ଣ୍ଣ ଦେହେ ଅଦ୍ୟାପି ବିମୁଗ୍ଧ ନୟନୀ, ତୋର ଏହି ଜୀର୍ଣ୍ଣ ଦେହେ ଅଦ୍ୟାପି ବିମୁଗ୍ଧ ନୟନୀ, ଚାହେଁ ବିଶ୍ୱ କରୁଣରେ, ଚାହେଁ ବିଶ୍ୱ କରୁଣରେ, ତେଜି ତୋ ତେଜି ଅଶ୍ରୁ ଦୁଃଖ ବଦନ। ସତରେ ଏଇ ହେଉଛି ସେ କୋଣାର୍କର ବିଭବର କାହାଣୀ, ତତେ ତତେ ମନେ ପକାଇଦେବ। ଏହି ମୁଖ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ନିଶ୍ଚିତ ତତେ ଅତୀତ ବିଭବର ଗାଥା କହିଦିଅନ୍ତା ଘନ। ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କଣ ହେବ ରେ ତୋର? ଏହାର ଚାରୁ ଚୂଡ଼ାକୁ ଚୁମ୍ବନ କରି ମୋହଦଧି ଉପକୂଳରେ ଶ୍ୟାମଳ କରି ତ୍ୱରା ଗତିରେ ନୀଳାଚଳ ପଥ କରିବ। ହଁ ବାରିବ ବଳାହ, ଏଇ ମ୍ଳାନ ଶ୍ମଶାନ, ମଉଳି ଯାଇଥିବା ମଶାଣି, ଏଠି ନାହିଁ କୋଣାର୍କର ଯୌବନ ଅବସ୍ଥା। ଏଠି ନଗ୍ନ ନଟି ନୃତ୍ୟ ରତରେ ତାର ଆଉ ସେ ପାଦ ଫିଟୁ ନାହିଁ। ଆଜି ସେ ବିଗତ ଯୌବନ। ଏଇ ମ୍ଳାନ ଶ୍ମଶାନରେ ଅତ୍ୟଧିକ ସମୟ କାଳକ୍ଷେପ କଲେ ତୋର ଆଉ ଲାଭ କଣ ହେବ? ଏଣୁକରି ତୁ ଏଠୁ ଅତି କ୍ଷିପ୍ର ଗତିରେ ପିଲା, ତ୍ୱରା ଗତି, ତ୍ୱରା ଗତି ମାନେ ମନେ ରଖ ଶୀଘ୍ର ଗତି, ଅତି କ୍ଷିପ୍ର ଗତିରେ, ତ୍ୱରା ଗତିରେ ତୁ ମୋହଦଧି ଉପକୂଳକୁ ଶ୍ୟାମଳ କରି ନୀଳାଚଳ ପଥ ଧରିବୁ। ନୀଳାଚଳ, ନୀଳଯୁକ୍ତ ଅଚଳ, ନୀଳାଚଳ, ନୀଳ ଅଚଳ ମାନେ ପାହାଡ଼, ନୀଳ ପାହାଡ଼ ଆଡ଼କୁ, ନୀଳ କନ୍ଦର ଆଡ଼କୁ ରାସ୍ତା ତୁ ଧରି ନେବୁ। ହଁ ବାରିବାହ, ତୁ ଆଗକୁ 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 ଚାଲିବୁ। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନ ଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଛି ନବଘନ। ଯେତେବେଳେ ତୁ କୌଣସି କାରଣବଶତଃ ନୀଳାଚଳ ପଥରେ ଯାଉଥିବୁ ନା, ସେତେବେଳେ ବାଟରେ ପଡ଼ିବ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନ ଘର। ତାଙ୍କର ଧବଳିତ ଘରଟି ପାଖରେ ତୁ କ୍ଷଣକାଳ, ଦଣ୍ଡେ, ଘଡ଼ିଏ ସ୍ତମ୍ଭିତ ହେଇଯିବୁ, ଆଶ୍ଚର୍ଯ୍ୟ ହେଇପାରିବୁ, ହତଚକିତ ହୋଇପଡ଼ିବୁ, ବାକ୍ଶୂନ୍ୟ ହୋଇପଡ଼ିବୁ। କାହିଁକି? କାହିଁକି? ସାକ୍ଷୀ ଗୋପାଳରେ କଣ ଅଛି କି ତ ବାକ୍ଶୂନ୍ୟ ହେଇଯିବୁ? କଣ ହେଇଛି? ଘଟଣା କଣ? ନା, ଘଟଣା ଏଇଠାରେ ଘନ। ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ହଁ ରେ ନବଘନ, ଏଇଠାରେ ଏଇ ସାକ୍ଷୀ ଗୋପାଳ ନିକଟରେ ଗୋଟିଏ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ଏଇ ସାକ୍ଷୀ ଗୋପାଳରେ କୁଟୀର ରଚି ଉନ୍ନତ ଓଡ଼ିଶାର ସ୍ୱପ୍ନ ଦେଖିଥିଲା। ସେଇ ହେଉଛି ମୋର ଶ୍ମଶ୍ରୁଳ ପୁରୁଷ, ଖର୍ବ ବାଙ୍ଗରାକାୟ ଗେଡ଼ା ବ୍ୟକ୍ତି ଜଣେ, ମୁହଁରେ ସଦାସର୍ବଦା ଦାଢ଼ି ଯାହାର ଶୋଭା ପାଏ, ଯେ ଗାନ୍ଧିଜୀଙ୍କ ଆଦର୍ଶରେ ନିଜେ କରିବା ସାଙ୍ଗକୁ କହି ବୁଲେ, କାଟି ଖାଅ ଖଟି ଖାଅ, କାଟି ପିନ୍ଧ ଖଟି ଖାଅ। ଆଣ୍ଠୁ ଲୋଚୁନଥିବା ଖଦଡ଼ ଗାମୁଛା ଖଣ୍ଡେ ପିନ୍ଧିଥିବା, ଖଦଡ଼ ଲୁଗା ଖଣ୍ଡେ ପିନ୍ଧିଥିବା ସେଇ ଖର୍ବକ୍ଷମ ଅଶ୍ରୁଳ ପୁରୁଷଟି, ଅନ୍ୟର ଦୁଃଖକୁ ନିଜ ଦୁଃଖ କରି ନିଜ ଚକ୍ଷୁରୁ ପାଣି ଦେଉଥିବା ସେଇ ଦରିଦ୍ରର ବନ୍ଧୁ, ଦରଦୀ ବନ୍ଧୁ ଗୋପବନ୍ଧୁ। କାହାକୁ ଲକ୍ଷ୍ୟ କରି କୁହାଯାଇଛି ପ୍ରବଞ୍ଜନ? କାହାକୁ ଲକ୍ଷ୍ୟ କରି କୁହାଯାଇଛି ଘନ? ସେଇ ମୋର ଦରିଦ୍ରର ବନ୍ଧୁ, ଦରଦୀ ବନ୍ଧୁ, ଉତ୍କଳର ମଣି ଗୋପବନ୍ଧୁଙ୍କ କଥା କୁହାଯାଇଛି। ଏଇ ସାକ୍ଷୀ ଗୋପାଳର ସେଇ ଛୁରିଅନା ବକୁଳ ବିଦ୍ୟାଳୟ, ବକୁଳ ବନ ବିଦ୍ୟାଳୟ ନିର୍ମାଣ କରି ଶତ ଶତ ଓଡ଼ିଆଙ୍କର ଶିକ୍ଷାଧାରକୁ ସତେ ଯେମିତି ନିଜର ଉପରକୁ ନେଇଥିଲା। ଶିକ୍ଷା ଦେଇନଥିଲା ତ ସେଠି ନିର୍ମାଣ କରିନଥିଲା ତ ଛାତ୍ର, ନିର୍ମାଣ କରିଥିଲା ଏକ ମଣିଷ ଗଢ଼ା କାରଖାନା। ମଣିଷ ଭଳି ମଣିଷକୁ ଗଢୁଥିବା ହେତୁ କେହି କାଳେ ଏହାକୁ ବର୍ଣ୍ଣନା କରିଛି ମଣିଷ ଗଢ଼ା କାରଖାନା। ଏଇଠି ନିର୍ମାଣ କରି ଚାରି ପାଞ୍ଚ ସଖାଙ୍କୁ ନେଇ ପାଞ୍ଚ ଜଣ ବ୍ୟକ୍ତି ସେଇ ସୁନ୍ଦର ଚୁନା ଚୁନା ସ୍ୱପ୍ନକୁ ଦେଖିଥିଲେ, ମୋର ଓଡ଼ିଶା ହେବ ସାକ୍ଷର, ମୋର ଓଡ଼ିଶା ହେବ ଜ୍ଞାନୀ ଗୁଣୀ। ଏଇ ଓଡ଼ିଆ ଲୋକଙ୍କୁ ଶିକ୍ଷା ଦେବା ପାଇଁ ସେଇ ସତତ ପ୍ରୟାସୀ, ସେଇ ତାର ଅଗ୍ରଧାଡ଼ିରେ ଥିବା ଗୋପବନ୍ଧୁ, ଯାହାର ସାଥୀ ଦେଇଥିଲେ କୋକିଳ କଣ୍ଠ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ, ଏହି ପଞ୍ଚସଖାଙ୍କୁ ନେଇ ନିର୍ମାଣ କରାଯାଇଥିଲା ଏ ଜାତିର ମଣିଷ ଗଢ଼ା କାରଖାନା। ଅଳ୍ପ ଦିନ ତଳେ ମାତ୍ର 1909 ମସିହାରେ ଏଇଠି ନିର୍ମାଣ ହୋଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ, ଛୁରିଅନା ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ। ତୁ ଦେଖିବୁ ସେଇ ବନ ବିଦ୍ୟାଳୟର ଭଗ୍ନ ନଗ୍ନ ରୂପକୁ। ସେ ଥିଲା ଉତ୍କଳର ମହାନିଶାର ଧ୍ରୁବ ଜ୍ୟୋତି। ହଁ, କାହାକୁ ଲକ୍ଷ୍ୟ କରାଯାଇଛି? ସେଇ ଗୋପବନ୍ଧୁଙ୍କୁ। ଧ୍ରୁବ ନିଶା, ସେଇ ଯୋଉ ଅମା ଅନ୍ଧକାରର ରାତ୍ରି ଚାଲିଥିଲା ପିଲା, ମନେ ରଖ, ଅଂଗ୍ରେଜ ମାନଙ୍କର ଶାସନରେ କବଳିତ ହେଇଯାଉଥିବା, ମରୁଡ଼ି ବନ୍ୟାରେ ନିଷ୍ପେଷିତ ହେଇଯାଉଥିବା ଏଇ ଅମା ଅନ୍ଧକାରର ରାତ୍ରିରେ ସିଏ ଥିଲା ପରା ଧ୍ରୁବର ଜ୍ୟୋତି, ଆଲୋକର ଜ୍ୟୋତି କଣିକା, ଧ୍ରୁବ ଜ୍ୟୋତି, ଧ୍ରୁବତାରା। ଅଥବା ସେ ଥିଲା ନିର୍ଜର ମହାମାନବର କ୍ଷୀଣ କରୁଣ ଓ ମଧୁର ନିସ୍ୱର। ନିର୍ଜର ମହାମାନବର ସେ ଥିଲା କ୍ଷୀଣ ଗୋଟେ ସରିଯାଉଥିବା କରୁଣ, ଅତି ଦୁଃଖରେ ଦୁଃଖିତ ହେଉଥିବା, ମ୍ରିୟମାଣ ହେଇଯାଉଥିବା, ଅନ୍ୟର ଦୁଃଖରେ ଭାଙ୍ଗି ପଡୁଥିବା ସେଇ ନିସ୍ୱର ବଂଶୀର ସ୍ୱର। ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ଏଇ ଲାଞ୍ଛିତା ମୋର ଉତ୍କଳ ଜନନୀ, ଉତ୍କଳ ଭୂମିର ସେ ଥିଲା କାଳେ କରୁଣାର ବରୁଣାଳୟ, କାରୁଣ୍ୟର ବିଗ୍ରହ। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ହଁ, ସେଇ ମହାମାନବ ଜଣକ ଯେମିତି ବୃତ୍ରାସୁରକୁ ବଦ୍ଧ କରିବା ପାଇଁ ସମସ୍ତ ଦେବଗଣଙ୍କ ଆବଶ୍ୟକ କ୍ରମେ ମହର୍ଷି ଦଧିଚି ନିଜ ଶରୀରର ଅସ୍ଥି ବାହାର କରି ନିଜ ଜୀବନକୁ ସମର୍ପି ଅସ୍ଥି ଦେଇଥିଲେ ସଚିପତି ଇନ୍ଦ୍ରଙ୍କ ହାତରେ। ସେଇ ଇନ୍ଦ୍ର ସେଥିରେ ବଜ୍ର ନିର୍ମାଣ କରି ଯେତେବେଳେ ବୃତ୍ରାସୁରକୁ ବଦ୍ଧ କଲେ, ସ୍ୱର୍ଗର ଦେବତା ମର୍ତ୍ତ୍ୟର ମାନବ ରକ୍ଷା ପାଇଥିଲେ ବୋଲି ପୁରାଣର ଏକ ଛିନ୍ନ ପୃଷ୍ଠାରେ ବର୍ଣ୍ଣିତ। କିନ୍ତୁ ଏଇ ଗୋପବନ୍ଧୁ ଆଜିର ଏଇ ନିରନ୍ନ ଜନତାଙ୍କୁ ସବୁ କିଛି ଦେଇଛି, ସବୁ କିଛି ଦେଇଛି। ମନେ ଅଛି ନା ପିଲା, କୋଣାର୍କର ଗୋପ ନିକଟବର୍ତ୍ତୀ ଅଞ୍ଚଳରେ ଯେତେବେଳେ କୁଶଭଦ୍ରା ନଦୀରେ ବନ୍ୟା ଆସିଥିଲା, ବନ୍ୟାରେ ପ୍ରପୀଡ଼ିତ ଅନେକ ପିଲାଙ୍କ ପାଇଁ, ଅନେକ ଲୋକଙ୍କ ପାଇଁ ନିଜ ପୁତ୍ର, ଶିଶୁ ପୁତ୍ରଟି ଯେତେବେଳେ ଶଯ୍ୟାରେ ଶାୟିତ ଥିଲା, ଜ୍ୱରରେ ପ୍ରପୀଡ଼ିତ ଥିଲା, ନିଜ ପତ୍ନୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଯେଉଁ ମହାମାନବଟି ଶତ ଶତ ପୁଅର ରକ୍ଷା ପାଇଁ ଚାଲି ଯାଇଥିଲା, ସେହି ଦରଦିର ବନ୍ଧୁ, ଦରିଦ୍ରର ବନ୍ଧୁ ଗୋପବନ୍ଧୁ, ଯେ ସଦାସର୍ବଦା ଲୋକମାନଙ୍କୁ ଏଇ ବାର୍ତ୍ତା ଦେଇଥିଲା, ମାନବ ସେବା ହିଁ ମାଧବ ସେବା, ମାନବ ସେବା ହିଁ ମାଧବ ସେବା। ସେ ଦଧିଚିଙ୍କ ଭଳି ଅକାଳରେ ଝାଉଁଳି ପଡ଼ିଲା। ତାର ଚିତା ଭସ୍ମ ଉଷ୍ମତା ଯାଇନାହିଁ। ହଁ ନବଘନ, ତାର ଯୋଉ ଚିତା ଭସ୍ମ, ତାର ଯୋଉ ଚିତା ଭସ୍ମର ଉଷ୍ମତା ଏବେ ବି ଲାଗି ରହିଛି। ଆଜି ମଧ୍ୟ ମୁଁ ଏଇ କ୍ଲାସରେ ପିଲାମାନଙ୍କ ଆଗରେ ତାଙ୍କରି କଥା ବଖାଣି ବସିଛି। ଗୋପବନ୍ଧୁ କେବେ ମଧ୍ୟ ମରିପାରନ୍ତିନି। ତାଙ୍କ ମାଟି ଦେହ ଗ୍ରାସିଛି ଶ୍ମଶାନ, ତାଙ୍କ ମାଟି ଦେହ ଗ୍ରାସିଛି ଶ୍ମଶାନ, ଯଶ ଦେହେ ସେ ଆୟୁଷ୍ମାନ। ଯଶ ଆଉ କୀର୍ତ୍ତି ଦେହରେ ଚିରଦିନ ପାଇଁ ସେ ବଞ୍ଚି ରହିଥିବେ, ଅମର ରହିଥିବେ। ତାର ମହାନ ଆଦର୍ଶ କଣ ଚାଲିଗଲା? ହଁ ପିଲା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆମକୁ ଆସି ପ୍ରଶ୍ନ ଏକ ଛାଡ଼ି ଦେଇଛନ୍ତି। ସେଇ ଯୋଉ ମହାନ ମାନବର ମହାନ ଆଦର୍ଶ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶ ସ୍ୱରାଜ୍ୟେ ଯେତେ ଗାଡ଼ ଖାଲ, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଇ ଯୋଉ ଆଦର୍ଶ, ଏଇ ଯୋଉ ସନ୍ଥ କବି ଭୀମ ଭୋଇଙ୍କର ଆଦର୍ଶ, ଏଇ ଯୋଉ ଗୋପବନ୍ଧୁଙ୍କର ଆଦର୍ଶ, ଏଇ ଯୋଉ ସଂସ୍କୃତ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ମୋ ଉପରେ କିଛି ଦୁଃଖର ଭାର ଲଦି ଦିଆଯାଉ ପ୍ରଭୁ, କିନ୍ତୁ ସମସ୍ତେ ସୁଖରେ ରୁହନ୍ତୁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମୋର ଦେଶବାସୀ ଭାଇ ଭଉଣୀ ମାନଙ୍କର ଚଲାପଥରେ କେବେ କଣ୍ଟକିତ ନ ହଉ, କଷ୍ଟ ନ ହେଉ। ମୋର ମାଂସ ହାଡ଼ ପଡି ଏ ମାଟି ସମତୁଲ ହେଇଯାଉ। ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ସେଇ ସନ୍ଥ କବି ଭୀମ ଭୋଇଙ୍କର ଆଦର୍ଶ, ଆଜି କଣ ସେ ଆଦର୍ଶ ଚାଲିଗଲା? ଆଜି କଣ ମଣିଷ ଗୁଡାକ ସ୍ୱାର୍ଥ ଅନ୍ୱେଷୀ ହୋଇପଡ଼ିଲେ? ସ୍ୱାର୍ଥ ଅନ୍ୱେଷୀ ହୋଇପଡ଼ିଲେ। ତାଙ୍କର ମନର ଭ୍ରାନ୍ତ ଧାରଣା, ଭ୍ରାନ୍ତ ଚିନ୍ତା କଣ ଆଜି ଏଇଭଳି ପ୍ରକାଶ ହଉଛି? ଦେଶବାସୀ ମିଶି ଯାଆନ୍ତୁ ମାଟିରେ, ଚାଲିଯିବି ଦେଶବାସୀଙ୍କ ପିଠିରେ। ଏଇ କଣ ବଦଳିଗଲା ସ୍ୱାର୍ଥ, ନିଜ ସ୍ୱାର୍ଥ? କଥାରେ ତ କହୁନା ଆମେ ବଡ ବଡ କଥା, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତ ତାର ପ୍ରତିରକ୍ତ ବିନ୍ଦୁ। ଆରେ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ତାର ଟିକେ ମର୍ମକୁ ବୁଝିବା ପାଇଁ ଚେଷ୍ଟା କର ହେ ଆଧୁନିକ ଉତ୍କଳର ବଡ ପଣ୍ଡା ମାନେ, ମହାନାୟକ ମାନେ। ସ୍ୱାର୍ଥକୁ ସର୍ବସ୍ୱ କରି ସେଇ ଗୋପବନ୍ଧୁଙ୍କର ଆଦର୍ଶ ଆଜି କଣ ଚାଲିଗଲା? ଆଜି କଣ ସେ ପଞ୍ଚସଖାଙ୍କର ଆଦର୍ଶ ସେଠି ଅଛି? ସେଇ ଛୁରିଅନା ବକୁଳ ବିଦ୍ୟାଳୟ, ବନ ବିଦ୍ୟାଳୟ ଆଜି କଣ ବ୍ୟକ୍ତିଗତ ମାଲିକାନା ସତ୍ତ୍ୱରେ ତାହା ଆଜି ଭୁଲ ଲୁଣ୍ଠିତ ନୁହେଁ? ସେଇ ଗୋପବନ୍ଧୁ, ଦରିଦ୍ରର ବନ୍ଧୁ, ଦରଦୀ ବନ୍ଧୁ, ଶ୍ମଶ୍ରୁଳ ପୁରୁଷ, ଅଶ୍ରୁଳ ପୁରୁଷ ଗୋପବନ୍ଧୁଙ୍କର ମହାନ ଆଦର୍ଶ କଣ ଆଜି ସେଇ ବନ ବକୁଳ ବନ ବିଦ୍ୟାଳୟ ରଖିଛି? ହଁ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରାବନ୍ଧିକ ତ କହୁଛନ୍ତି ରଖିଛି। କୋଉଠି ନା କୋଉଠି, କୌଣସି ନା କୌଣସି ଏକ ନିଭୃତ କୋଣରେ ସେଇ ଦରିଦ୍ରର ବନ୍ଧୁ ଗୋପବନ୍ଧୁଙ୍କର ଅମର ଆତ୍ମା ଆଜି ମଧ୍ୟ ଚିତ୍କାର କରି କହୁଛି, ହେ ଓଡ଼ିଆ, ଉନ୍ନତ ହୁଅ। ମୋ ଭାଷା ଓଡ଼ିଆ, ମୋ ଦେଶ ଓଡ଼ିଆ, ମୋ ଜାତି ଓଡ଼ିଆ, ମୁଁ ଓଡ଼ିଆ। ମୋ ଜାତିର ଉନ୍ନତି ମୋର ଉନ୍ନତି, ମୋର ଉନ୍ନତି ମୋ ଜାତିର ଉନ୍ନତି। ଆଜି ମଧ୍ୟ ସେଇ ଆଦର୍ଶ କୌଣସି ନା କୌଣସି ଏକ କୋଣରେ, ନିଭୃତ କୋଣରେ ଲୋକାୟିତ ଅବସ୍ଥାରେ ହୋଇ ରହିଛି। ମନରୁ ଚାଲିଗଲା, ମଣିଷ ମନରୁ ଚାଲିଗଲା। ମଣିଷ ଭାବିଲା ଦେଶବାସୀ ମିଶି ଯାଆନ୍ତୁ ମାଟିରେ, ଚାଲିଯିବି ଦେଶବାସୀଙ୍କ ପିଠିରେ। ସତରେ କଣ ଚାଲିଗଲା? ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଅନା କୁଞ୍ଜ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ହଁ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତ ତାହାକୁ ମାନୁଛନ୍ତି। କଣ ମାନୁଛନ୍ତି? ମହର୍ଷିଙ୍କ ଦ୍ୱାରା ପ୍ରତିପାଳିତ ଏ ପଞ୍ଚସଖା କୌଣସି ମହର୍ଷିଙ୍କ ଠାରୁ କମ ନୁହନ୍ତି। ଏଇ ପଞ୍ଚସଖା ମହର୍ଷିଙ୍କ ଦ୍ୱାରା ପ୍ରତିଫଳିତ ସେଇ ମଞ୍ଜୁ ଛୁରିଅନା କୁଞ୍ଜୁ, ସେଇ ଛୁରିଅନା ବନ ବିଦ୍ୟାଳୟରୁ, ବକୁଳ ବନରୁ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ଏଇମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ହଁ, ଏଇ ତାଙ୍କର ଭାବନା, ଏଇ ତାଙ୍କର ଚିନ୍ତାଧାରା, ଏଇ ତାଙ୍କର ଦର୍ଶନ। ସେ ଏଇ ଅଞ୍ଚଳକୁ ଶ୍ୟାମର ଛାୟା, ଶୀତଳତାର ଛାୟା ପ୍ରଦାନ କରିଥାନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକକୁ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିବୁ ନବଘନ। ବାଷ୍ପାକୁଳ ହେଇଯିବୁ ତୁ ଯଦି ଏ କୀର୍ତ୍ତିକୁ ସାଉଁଟିବୁ ନବଘନ। ନିଶ୍ଚିତ ତୋର ଆଖିରେ, ଚକ୍ଷୁରେ, ତୁ ତ ସତରେ ବରଷା ରାଣୀ, ପାଣିର ରାଣୀ, ଜଳର ରାଣୀ, ଅଶ୍ରୁର ରାଣୀ। ଆଉ ଏଇ କଥାକୁ, ମୋର ଦରିଦ୍ରର ବନ୍ଧୁ ଗୋପବନ୍ଧୁଙ୍କ କଥାକୁ ଯଦି ତୁ ମନେ ପକେଇଦେବୁ ରେ, ତୁ ଆଖି ତ ବାଷ୍ପରେ ଆକୁଳ ହୋଇ ଉଠିବ। ନୟନର କୌଣସି ଏକ, ତୋର ଯଦି ଆଖି ଥାଏ, ସେଇ ନୟନର କୌଣସି ଏକ ନିଭୃତ କୋଣରୁ ଟୋପା ଟୋପା ହୋଇ ଲୁହ ଝରି ଆସିବ। ମହାବୀର ମହାପ୍ରୟାଣ ରଚିଲା, ଏ ଜାତିର ଗର୍ବ ଗଲା ଯେ ଭାଜି। ସତରେ ଏ ଜାତିର ଗର୍ବ ଆଜି ଭାଜି ଯାଇଥିଲା ତାହାଙ୍କର ବିଚ୍ୟୁତରେ। ବେମ୍ପଚ୍ୟୁତ ହୋଇଯାଇଥିଲା ସେ ଓଡ଼ିଆର ଭାଗ୍ୟ ଆକାଶରୁ, ବୃନ୍ତଚ୍ୟୁତ ହୋଇ ମଉଳି ଯାଇଥିଲା। ତୁ ଯେତେବେଳେ ଏଇ କଥାକୁ ମନେ ପକାଇବୁ, ତୋର ଆଖି ବାଷ୍ପାକୁଳ ହୋଇ ଉଠିବ। ଆଉ ସେଇ ବାଷ୍ପାକୁଳ ଆଖିରେ ଏଇମାନଙ୍କର ମସ୍ତକ, ନିର୍ଜୀବ ଅବସ୍ଥାରେ ପଡ଼ି ରହିଥିବା ସେଇ ମସ୍ତକକୁ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିଦେବୁ ନବଘନ। ତାପରେ ଗୋପାଳଙ୍କ ପ୍ରତି, ଏଇ ସାକ୍ଷୀ ଗୋପାଳରେ ଯୋଉ ଗୋପାଳ, ସାକ୍ଷୀ ଗୋପାଳ ସ୍ୱୟଂ କୃଷ୍ଣ, ତାଙ୍କର ପ୍ରତି ପ୍ରଣତିର ଅର୍ଘ୍ୟକୁ ପୁଣି ବାଢ଼ି ଦେଇ ପୁଣି ଥରେ ତୁ ସେଇ ନୀଳଚଳ, ସେଇ ନୀଳ କନ୍ଦର, ନୀଳ ପର୍ବତର ରାସ୍ତାରେ ବା ମାର୍ଗ ଧରିବୁ ନବଘନ। ନୀଳ କନ୍ଦରର ରାସ୍ତା ମାର୍ଗ ଧରିବୁ। ବାରିବାହ, ପ୍ରଭଞ୍ଜନ ବଳରେ ଏଇଠାରୁ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବାହି ନେବୁ। ବାରିବାହ, ବାରିଣୀ ବହତି, ବାରିକୁ ଯେ ବହନ କରେ। ରେ ବାରିବାହ, ରେ ମେଘ, ପ୍ରଭଞ୍ଜନ ବଳରେ, ପ୍ରଭଞ୍ଜନ ବାୟୁ, ବାୟୁ ବଳରେ ଏଇଠାରୁ ତୁ ତୋର ବିଜୟ ରଥକୁ, ତୋର ଉତ୍କଳ ବିଜୟ ରଥକୁ ତ୍ୱରା ଗତିରେ ବାହି ନେବୁ। ତ୍ୱରା ଅତି ଶୀଘ୍ର, ଅତି ଶୀଘ୍ର ଗତିରେ ବୁହାଇ ନେବୁ। ପୂଗ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ, ତାଳ ତରୁର ଦୀର୍ଘୀଭୂତ ମସ୍ତକକୁ ସଜୋରେ ସଞ୍ଚଳନ କରି, ତମାଳ ପତ୍ରରେ ନବ ନୀଳିମା ବୋଳି ଦେଇ, ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି, କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ନୀଳାଚଳ ନାଥଙ୍କ ଧବଳିତ ସଦନ ଦକ୍ଷିଣାସା ମୁଖ ମକରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ହଁ ନବଘନ, ଏଇଠି ତୁ କଣ କରିବୁ? ତ୍ୱରା ଗତିରେ ତୋର ବିଜୟ ରଥକୁ ଆଗକୁ ନେବୁ। ପୂଗ ଗଛ ଆଉ ପୁନ୍ନାଗ ଗଛ, ପୂଗ ପୁନ୍ନାଗ ଭିତରେ ସଂଘର୍ଷ ଲଗାଇଦେବୁ। ପୂଗ ଶବ୍ଦ ଅର୍ଥ, ପୁନ୍ନାଗ ଶବ୍ଦର ଅର୍ଥ ପୋଲାଙ୍ଗ ଆଉ ଗୁଆ ଗଛର ମଧ୍ୟରେ ସଂଘର୍ଷ ଲଗାଇଦେବୁ। ସେଇମାନଙ୍କ ଠାରୁ ଦୀର୍ଘ, ଅତି ସୁଦୀର୍ଘ ତାଳ ଗଛ, ତାଳ ତରୁ, ତାଳୁ ତରୁର ସେଇ ଦୀର୍ଘୀଭୂତ ମସ୍ତକକୁ, ଲମ୍ବା କାୟ ମସ୍ତକକୁ ସଜୋରେ ସଞ୍ଚଳନ କରିବୁ। ସଜୋରେ, ଜୋରରେ, ତୋର ଘନ ପବନରେ, ତୋର ମେଘର ଡମ୍ବରୁରେ ତାକୁ କଣ କରୁ? ସଞ୍ଚାଳନ କରି, ବର୍ଷା କରି ତମାଳ ପତ୍ରରେ ନବନୀଳିମା ଭରିଦେବୁ। ନବନୀଳିମା ବୋଳି ଦେଇ, ତମାଳ ଗଛର ପତ୍ରକୁ ସୁରଭିତ କରି, ସୁଶୋଭିତ କରି, ନବ ନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରିବୁ। ଏଇ ହେଉଛି ସାକ୍ଷୀ ଗୋପାଳର ଅଞ୍ଚଳ, ଯେଉଁଠି ନଡ଼ିଆ ବା ନାରିକେଳ ପାଇଁ ପ୍ରସିଦ୍ଧ। ଅସରନ୍ତି ଅଗଣିତ ନଡ଼ିଆ ଗଛ, ଅଗଣିତ ନାରିକେଳ ବୃକ୍ଷ ଭିତରେ ସଞ୍ଚରଣ କରି, କେତକ ରେଣୁରେ ସୁରଭିତ ହୋଇ, କେତକ ଗଛର ରେଣୁରେ ତୁ ସୁରଭିତ ବାସ୍ନାୟିତ ହୋଇ ତୁ ଯେତେବେଳେ ନୀଳାଚଳ ପଥରେ ଯାଉ ଯାଉ ଯାଉଥିବୁ, ଯାଉଥିବା ଅବସ୍ଥାରେ ହିଁ ସେ ଦୂରରୁ ଦେଖିବୁ ନୀଳାଚଳ ନାଥଙ୍କ ଧବଳିତ ସଦନ। ସିଏ ହେଉଛନ୍ତି ସେଇ ନୀଳାଚଳ, ନୀଳାଚଳ ପର୍ବତର ନୀଳ କନ୍ଦରର ସେଇ ହେଉଛନ୍ତି ନାଥ, ଯିଏକି ଜଗତର ନାଥ, ବିଶ୍ୱର ନାଥ। ସେଇ ଜଗନ୍ନାଥ ମନ୍ଦିରଙ୍କର, ଜଗନ୍ନାଥ ମନ୍ଦିରର ସଦଳ ଧବଳିତ ସଦନ ଗୃହ ଦକ୍ଷିଣାସା ମୁଖ ମକରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଆସିବ। ବହୁ ଦୂରରୁ ତୁ ଯେତେବେଳେ ଯାଉଥିବୁ ନା, ତାର ଦକ୍ଷିଣାସା ମୁଖ ମୁଖରିକା ପରି ସେଇ ନୀଳାଚଳ ନାଥଙ୍କ ସଦନଟି, ମନ୍ଦିରଟି ବହୁ ଦୂରରୁ ଭାସି ଉଠିବ ତୋ ଆଖି ଆଗରେ, ଝଲସାଇ ଦେବ ତୋ ଆଖି, ତୋ ଚକ୍ଷୁ ପ୍ରଥା ଝଲସି ଉଠିବ। ଏଇ ହଉଛି ଜଗନ୍ନାଥ, ବିଶ୍ୱର ନାଥ, ଜଗତର ନାଥ, ଯିଏ ବେନି ଭୁଜ ଟେକି ଭକ୍ତଙ୍କୁ ଡାକୁଛି, ଆସ ଆସ ଭକ୍ତ, ମୋ ଦେହରେ ଲୀନ ହେଇଯାଅ, ମୋ ଚରଣରେ ଶରଣପନ୍ନ ହୁଅ। ସର୍ବଧର୍ମ ପରିତ୍ୟଜ୍ୟ ମାମ ଏକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତି ଦେବି। ଯିଏ ହାତ ଠାରି ଡାକୁଛି ଆସ, ସେଇ ହଉଛି ଜଗନ୍ନାଥ, ସେଇ ହଉଛି ଶାନ୍ତି ମୈତ୍ରୀ ର ପ୍ରତୀକ। ସେଇ ନୀଳାଚଳ ଉତ୍କଳ କମଳର କେଶର। ଏଇ ହଉଛି ନୀଳାଚଳ ଘନ, ଇଏ ହଉଛି ଉତ୍କଳର କମଳର, ଉତ୍କଳ ରୂପୀ କମଳର, ଉତ୍କଳ ପଦ୍ମର ଇଏ ହଉଛି କେଶର ମୁଖ୍ୟ ସ୍ଥଳ, ଯାହାକୁ ନେଇ ଏ ଓଡ଼ିଆ ଜାତି ଗର୍ବ କରେ, ଯାହାର ହଉଛି ଓଡ଼ିଆର ପରିଚୟ, ଯିଏ ହଉଛି ଓଡ଼ିଆର ସଂସ୍କୃତି, ଯିଏ ହଉଛି ଓଡ଼ିଆର ପରମ୍ପରା, ସେଇ ଜଗତର ନାଥ ଜଗନ୍ନାଥ। ତୁମେ ଦେଖିବ ପିଲା, ଯେକୌଣସି ଜାଗାକୁ ଯାଅ, ତାଙ୍କ ଅନୁସାରେ ତାଙ୍କର କୋଉଠି ଭଗବାନଙ୍କର ନାଁ ରାମେଶ୍ୱର ଜାଗା ଅନୁସାରେ, କୋଉଠି ଭଗବାନଙ୍କର ନାଁ ବଦ୍ରିନାଥ, କୋଉଠି ଭଗବାନଙ୍କର ନାଁ କେଦାରନାଥ ସ୍ଥାନ ଅଞ୍ଚଳରେ, କିନ୍ତୁ ଆମ ଅଞ୍ଚଳର ନାଥ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଏଠି ଦାଣ୍ଡ ବଡ ଦାଣ୍ଡ, ଦେଉଳ ବଡ ଦେଉଳ, ପଣ୍ଡା ବଡ ପଣ୍ଡା, ଭୋଗ ମହାଭୋଗ, ମହାପ୍ରସାଦ। 22 ପାହାଚ ତଳେ ବିକା ହୁଏ ଭାତ, 22 ପାହାଚ ତଳେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ। ଗୋଟିଏ ମାତ୍ର କୈବଲ୍ୟ, ଗୋଟିଏ ମାତ୍ର ଅନ୍ନ କଣିକା ମଣିଷର ମୁକ୍ତିର କାରଣ ହୁଏ। ଜଗତଟି ଯାକ ଜାଣିଛି ପିଲା, ଚାଉଳରୁ ଭାତ ହୁଏ, ଭାତରୁ ଚାଉଳ ଯଦି କୋଉଠି ହୁଏ, ଭାତରୁ ଯଦି ଚାଉଳ କରି ଲୋକ ତାକୁ ସଂଗ୍ରହ କରନ୍ତି, ନିର୍ମାଲ୍ୟ କରି ପାଇଯାନ୍ତି, ହେଉଛି ସେଇ ମନ୍ଦିର ଯୋଉଠି ଚଣ୍ଡାଳ ଠାରୁ ବ୍ରାହ୍ମଣ ବୈଷ୍ଣବ ସବୁ ଏକାକାର। ଏଇ ହଉଛି ସର୍ବଧର୍ମର, ସର୍ବମତର, ସବୁ ମତାବଲମ୍ବୀ ମାନଙ୍କର ଶ୍ରେଷ୍ଠ ଉପାସନାର ସ୍ଥଳ। ଆମେ କହୁଛୁ ନା, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ସବେ ଆମେ ହୋଇବା ଏକାକାର। ଆଉ ଯାଅ ଦେଖିବ ସେଇ ଆନନ୍ଦ ବଜାର, ଏଠି ଆ ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଏଠି ସମାନ। ଏଇ ହଉଛି ସେଇ ନୀଳାଚଳ ଧବଳିତ ନାଥ, ଧବଳିତ ସଦନ, ଉତ୍କଳ କମଳର କେଶର। ଇଏ ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ନିଜେ ଲୀଳାମୟ ସେଇ ହରି, ଯାହାର ଇଙ୍ଗିତରେ ସମ୍ପୂର୍ଣ୍ଣ ମହାଭାରତ ପରିଚାଳିତ ହୋଇଥିଲା, ଯେ ଥିଲେ ମହାଭାରତର ଯୁଦ୍ଧର କର୍ଣ୍ଣଧାର, ଯେ ହଉଛନ୍ତି ଲୀଳାମୟ, ଗୋପରେ ଲୀଳା କରି, ବୃନ୍ଦାବନରେ ଲୀଳା କରି, ଅଥୁରାରେ ମଥୁରାରେ ଖେଳି, ହସ୍ତିନାରେ ରାଜା ହୋଇ ଶେଷରେ ବାସସ୍ଥାନ ରୂପରେ ଏହାକୁ ହିଁ ବାଛିଥିଲେ, ଏଇ ନୀଳାଚଳକୁ। ଏଇ ହଉଛନ୍ତି ସେଇ ଲୀଳାମୟ ହରି ସ୍ୱୟଂ ଜଗନ୍ନାଥ ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିବୁ, ଗତି କରି ଯିବୁ, ତେବେ ଜାଣିବୁ ଯେ ଏଇ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ହଁ ନବଘନ, ଏଇ ଓଡ଼ିଆର ଇତିହାସକୁ ଯଦି ଖୋଜିବୁ, ଇତିହାସର ଲୋମ ଉପରେ ଯଦି ଖୋଜିବୁ, ଏଇ ଜଗନ୍ନାଥ ହିଁ ଓଡ଼ିଶାର ଇତିହାସ। ଏଇ ଜଗନ୍ନାଥ ହିଁ, ଜଗନ୍ନାଥକୁ ନେଇ ହିଁ ଓଡ଼ିଆ ଗର୍ବିତ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଏକାକାରରେ ଏଇଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। ଶାନ୍ତି କଣ, ମୈତ୍ରୀ କଣ, ଭକ୍ତି କଣ, ଭୀତି କଣ, ଶତ ଶତ ଶତାବ୍ଦୀ ଧରି, ଶହ ଶହ ବର୍ଷ ଧରି ସବୁରି ପୁଞ୍ଜୀଭୂତ ଏକାକାର ହୋଇ ଏଇ ନୀଳାଚଳ ଧାମରେ ହିଁ ରହିଛି, ଏଇ ଜଗନ୍ନାଥଙ୍କ ନିକଟରେ ହିଁ ରହିଛି। ଅବସର ପ୍ରାପ୍ତ କିନ୍ତୁ ଆଜି ଜଗନ୍ନାଥଙ୍କୁ ଦେଖିଲେ, ଆଜି କଳି ଯୁଗକୁ ଦେଖିଲେ, ଆଧୁନିକ ମଣିଷ ଗୁଡାକୁ ଦେଖିଲେ ମତେ ମନେ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜର ଅଭିମାନଟାକୁ ଯେମିତି ଭଗବାନଙ୍କ ପାଖରେ ଭକ୍ତଟିଏ ଅଭିମାନ ଭରାରେ କଥାରେ କେତେ କଥା କହିଦିଏ ନା, କହିଦିଏ ନା ପିଲା, ନା ଜାଣେ ନା? ଜାଣିଛ, ତୁମେ ଜାଣିଛ, ଏଇ ଆମ ଗଞ୍ଜାମର କବିସୂର୍ଯ୍ୟ ନଗରର ଜନ୍ମଗ୍ରହଣ କରିଥିବା କବିସୂର୍ଯ୍ୟ ବଳଦେବ ରଥ କଣ କହିଥିଲେ ଜାଣିଛ? ମନେ ଅଛି? ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମଙ୍କୁ ଜଗନ୍ନାଥ ଆଜୀବ ମନରଥ ଭରତି କରିଦେବି ଗାଳି। ଅର୍ଥାତ୍ ଗୋଟେ ଭକ୍ତ ଯେମିତି ଅଭିମାନ ଭରା ସ୍ୱରରେ ଭଗବାନଙ୍କୁ କିଛି ନା କିଛି କହିଦିଏ, ସେଇଠି ତାଙ୍କର କ୍ଷେଦ ଉକ୍ତିକୁ, ତାଙ୍କର ଦୁଃଖ ଉକ୍ତିକୁ, ସେ ତାଙ୍କର ସ୍ୱାଭିମାନକୁ ଜଗନ୍ନାଥଙ୍କୁ ସମର୍ପଣ କରିଦେବାକୁ ଯାଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରାବନ୍ଧିକ ମଧ୍ୟ କହିଛନ୍ତି। ଏଇ ନୀଳାଚଳ ନାଥ ଆଜିକାଲି ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇଛନ୍ତି, ସବୁ ଲୋକଙ୍କୁ ବାଣ୍ଟି ଦେଇଛନ୍ତି, ଶାନ୍ତି ମୈତ୍ରୀ ବାଣ୍ଟି ଦେଇଛନ୍ତି। ଆପଣ ହେଇଛନ୍ତି ନିଜେ ଗୋଟେ କାଙ୍ଗାଳ, ତାଙ୍କ ପାଖରେ ଆଉ ସତେ ଯେମିତି ଶାନ୍ତି ନାହିଁ, ଆଉ ମୈତ୍ରୀ ନାହିଁ। ଯାହା ବଡ଼ ଆଉ ଶାନ୍ତି ଲାଗୁନି, ଆଉ ମୈତ୍ରୀ ନାହିଁ, ସେ କାଙ୍ଗାଳ ହେଇଯାଇଛନ୍ତି, କାଙ୍ଗାଳ ହୋଇ ବସିଛନ୍ତି। ଅବସର ପ୍ରାପ୍ତ କର୍ମଚାରୀ ବୃଦ୍ଧ କାଳ ଭୋଗ କଲା ଭଳି ସେ ଖାଲି ଆଜିକାଲି 60 କୋଉଠି ପାଇଲେ ତୃପ୍ତ ହୁଅନ୍ତି। ବାସ୍, ଜୀବନ ସାରା କର୍ମ କରି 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 କର୍ମଚାରୀଟିଏ ଯେତେବେଳେ ଅବସର ନେଇଯାଏ, ରିଟାୟାର୍ଡ ହେଇଯାଏ, ସେତେବେଳେ ସେ କଣ କରେ ନା ଘରରେ ପୁଅ ଝିଅ ବୋହୂ ବୋହୂଙ୍କର ବୋହୂ ମାନଙ୍କର ଆଶ୍ରୟରେ ପ୍ରତିପାଳିତ ହୋଇ ଗଣ୍ଡେ ଖାଇ ଚୁପଚାପ ଦେଖୁଥାଏ ବସିକି। ଆଜି ସ୍ୱୟଂ ଜଗନ୍ନାଥ ସେଇଭଳି ଅବସ୍ଥା, ଅବସର ହେଇଯାଇଛି ତାଙ୍କର ଜୀବନ ଶେଷ ସମୟ, ଶେଷଟା ସେ କଣ କରିଛନ୍ତି, ଏଠି ଖାଲି ଚୁପଚାପ ବସିଛନ୍ତି। ଶାନ୍ତି ମୈତ୍ରୀ ଆଉ ତାଙ୍କ ପାଖରେ କିଛି ବି ନାହିଁ, କେବଳ 60 କୋଟି ଭୋଗକୁ ସେ ଖାଇ ଖାଇ ବଞ୍ଚି ରହିଛନ୍ତି। କାହାର ଦୁଃଖ, କାହାର କାତର ଡାକ ଆଜି ଆଉ ତାଙ୍କ କାନରେ ଶୁଭୁନାହିଁ। ସେ ଆଉ ଶାନ୍ତି ବିତରଣ କରିପାରୁନାହାନ୍ତି। ଯେଉଁ ଓଡ଼ିଆକୁ ଦିନେ ଏହି ଜଗନ୍ନାଥ ମନ୍ଦିରରୁ ଅନେକ ଅନେକ ଦର୍ଶନ ତତ୍ତ୍ୱ ହାସଲ ହେଉଥିଲା, ଆଜି ସେଇ ଜଗନ୍ନାଥ ବିଦ୍ୟମାନ ଥିବା ସତ୍ତ୍ୱେ ଓଡ଼ିଶାର ଲୋକମାନେ କିଭଳି ଭାବରେ ନିଷ୍ପେଷିତ ହୁଅନ୍ତି, ପୀଡ଼ିତ ହୁଅନ୍ତି, କଷ୍ଟରେ ଦୁଃଖରେ ଜୀବନ କାଟନ୍ତି, କାଳାତିପାତ କରନ୍ତି, ତାହାଙ୍କୁ ଦେଖି ଜଗନ୍ନାଥଙ୍କୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଏଇ ହେଉଛି ଅଭିମାନ ଭରା ସ୍ୱର। 60 କୋଟି ପାଇଲେ ସେ ଖାଲି ତୃପ୍ତ ହୁଅନ୍ତି। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ ଆଉ କାନରେ ଆଉ ପଡେ ନାହିଁ। ହଁ ନବଘନ, ଏଇ ଯୋଉ ସିନ୍ଧୁ, ଏଇ ଯୋଉ ମହାନଦୀ ଯୋଉ କୋଳାହଳ କରେ ନା, ସେଇ ଯୋଉ ବେଳାଭୂଇଁ, ତାର କୋଳାହଳ ଏତେ ଉଚ୍ଚରେ ହେଇଯାଏ ଯେ ଆଉ କାହାର କାତର ଡକ, କାହାର ଆକୁଳ ମିନତି ଆଉ ସେଇ ଜଗନ୍ନାଥଙ୍କୁ ବୁଝିପାରନ୍ତି ନାହିଁ, ତାଙ୍କ କାନରେ ହିଁ ପଡେ ନାହିଁ। ବଳାହକ, ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ ଓ ନୀଳଚକ୍ରକୁ ଚକ୍ରାକାରରେ ଘୁରେଇ ଦେବୁ। ହଁ, ମନେ ରଖେ ନବଘନ, ତୋର ଯୋଉ ପ୍ରଭଞ୍ଜନ ଅଛି ବାୟୁ, ତୋର ବାୟୁର ବଳ ଦ୍ୱାରା ସେଇ ପତିତ ପାବନ ବାନାଟି ଯୋଉ ରାମ ଧାରଣ କରିଛନ୍ତି ନା, ପତିତ ମାନଙ୍କୁ ପାବନ କରନ୍ତି ବୋଲି ସେଇ ବାନାର ନାଁ ହଉଛି ପତିତ ପାବନ ବାନା। ସେଇ ବାନାଟାକୁ ଉଡେଇକି ନେଇକି ସିଧା ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ। କାହିଁକି? ଏଇ ଯୋଉ ଶଠ ସମାଜ, ଦାମ୍ଭିକତାର ସମାଜ, ଅନ୍ୟକୁ ଶୋଷଣ କରିବାର ସମାଜ, ଅନ୍ୟକୁ ଲୁଟି ନେବାର ସମାଜ, ଅନ୍ୟର ତଣ୍ଟିରେ ତଣ୍ଟି ଚିପି ଉପରକୁ ଉଠିବାର ଯୋଉ ନିଶା, ଏମାନଙ୍କୁ କଣ ସେ ଦମନ କରିପାରୁନାହାନ୍ତି? ଗୋଟିଏ ଦୁରାଚାରୀ ପାଇଁ ମହାଭାରତ ଯୁଦ୍ଧର ରଚନା କରିଦେଲା, ଗୋଟିଏ ସୀତାର ଅପହରଣ ପାଇଁ ରାମ ଅବତାର ନେଇ ଚାଲି ଆସିଲା, ଗୋଟିଏ ହିରଣ୍ୟକଶିପୁ ବିଦାରଣ ପାଇଁ ନରସିଂହ ଅବତାର ହେଇପାରିଥିଲା। ଆଜି କୋଟି କୋଟି ସୀତା ଲାଞ୍ଛିତା, ଅପମାନିତା, କଣ ଜଣା ପଡୁନି? ଆଜି ଦ୍ରୌପଦୀର ବସ୍ତ୍ରହରଣ କଣ ଦେଖାଯାଉନି ସେଇ ଜଗନ୍ନାଥଙ୍କୁ? କାହିଁ ଅଭିମାନ ଭରା ସ୍ୱର, କାହିଁ ତାଙ୍କର ଉଗ୍ର ରୂପ, କାହିଁ ତାଙ୍କର ସେଇ ସୁଦର୍ଶନ ଚକ୍ର, କାହିଁ ସେ ଗାଣ୍ଡିବ ଧନୁ, କାହିଁ ସେ କୋଦଣ୍ଡ ଧନୁ, କାହିଁ ସେ ଗଦା? ରେ ନବଘନ, ତୁ ତାଙ୍କର ସେଇ ପତିତ ପାବନ ବାନାଟାକୁ ନେଇ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ, ଆଉ ତୋର ପବନ ବଳରେ ତାଙ୍କର ନୀଳ ଚକ୍ରଟାକୁ ଘୁରାଇ ଦେବୁ, ଚକ୍ରାକୃତିରେ ଘୁରେଇ ଦେବୁ, ଚକ୍ର ଆକୃତି। ସେ ଜାଣନ୍ତୁ ଦରିଦ୍ରର ପ୍ରତିବାଦ, ବୁଝନ୍ତୁ ସେ ସେଇ ନୀଳାଚଳ ନାଥ, ଓଡ଼ିଆର ନାଥ, ବୁଝନ୍ତୁ ଏ ଲୋକମାନଙ୍କର ଦାମ୍ଭିକତାର ପରିଣାମ କେତେ ଭୟଙ୍କର। ତୁ ଘୁରେଇ ଦେବୁ। ଆଉ ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ। ଅମ୍ବୁପତି, ତାପରେ ଏଇ ଯୋଉ ପୁରୀର ନିକଟ ସେଇ ମହୋଦଧି, ସେଇ ଅମ୍ବୁପତି, ସେଇ ବରୁଣ, ସେଇ ସାଗର ରାଜା ଅମ୍ବୁପତି, ତାହାଙ୍କ ନିକଟକୁ ତୁ ଟିକେ ଯିବାକୁ ପଡିବ। ଯାଇକି କଣ କରିବୁ? ତୋର ନିଜର ବିଭୂତିଟାକୁ ଦେଖେଇବୁ, ନିଜର ପରାକାଷ୍ଠାକୁ ତୁ ଦେଖେଇବୁ। ଏଇ ଅମ୍ବୁପତି ମହାକୃପଣ, ମନେ ରଖ, ଏଇ ସମୁଦ୍ର ରାଜା ମହାନ କୃପଣ ଅଟନ୍ତି। ବିଭୀଷିକାରେ ମରୁଡ଼ିରେ ଭାସିଗଲେ ସୁଦ୍ଧା ତାଙ୍କର କିଛି ଯାଏ ଆସେ ନାହିଁ। କୃପଣ, ଲୋଭିଡ଼ି, କୋଟିପତି ଯେମିତି ସମାଜ ଭାସିଗଲେ ମଧ୍ୟ ତାର ଟଙ୍କାଟେ ଖର୍ଚ୍ଚ କରେନି, ଏଇ ଅମ୍ବୁପତି ସେମିତି ସମାଜ ମରୁଡ଼ିରେ ପ୍ରପୀଡ଼ିତ ହେଲେ ମଧ୍ୟ ବିନ୍ଦୁଏ ଜଳ ଏମାନେ ଦେବାର ସାମର୍ଥ୍ୟ ନାହିଁ। ମହାକୃପଣ। ସୃଷ୍ଟି ଜଳିଗଲେ ସୁଦ୍ଧା, ସୃଷ୍ଟିଟି ଜଳିଗଲେ ସୁଦ୍ଧା କୃପଣ କୋଟିପତି ପରି ବିନା କର ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। ବିନା କର ପୀଡ଼ନରେ, ବିନା ଆବଶ୍ୟକରେ ଗୋଟିଏ ବିନ୍ଦୁ ମଧ୍ୟ ଇଏ ଦାନ କରନ୍ତି ନାହିଁ। ଲୋଳ ଓ ତରଙ୍ଗ, ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ଏଇ ହଉଛି ସେଇ ଅମ୍ବୁପତି, ଏଇ ହଉଛି ସେଇ ଜଳଧି, ଏଇ ହଉଛି ସେଇ ସମୁଦ୍ର। ସୃଷ୍ଟି ଜଳିଗଲେ ସୁଦ୍ଧା କାହାକୁ ବିନ୍ଦୁଏ ତ ଦିଏ ନାହିଁ। ଲୋଳ ଓ ଚଞ୍ଚଳ, ଲୋଳ ଲେଉଟି ଲେଉଟି ଭେଲିଆ ମାରୁଥିବା, ଲଉଟି ଲଉଟି ଚଞ୍ଚଳ ଗତିରେ ତରଙ୍ଗାବଳୀରେ ସହିତ ବେଳାଭୂମିରେ ବାଳକଟେ ଯେମିତି ଅମାନିଆ ହୋଇ ଯେତେ ବୁଝେଇଲେ ବି ସେ ମାନେନି, ସେ ଖେଳୁଥାଏ, ଅବିରତ ଗତିରେ ଖେଳୁଥାଏ। ଏଇ ଅମ୍ବୁପତି ବରୁଣ ସେଇ ବେଳାଭୂମିରେ ତାର ଲୋଳ ଆଉ ଚଞ୍ଚଳ ତରଙ୍ଗ ଦ୍ୱାରା ବାରମ୍ବାର ଆସି ପିଟି ହେଉଥାଏ, ବାରମ୍ବାର ଯାଉଥାଏ, ବାରମ୍ବାର ପିଟି ହେଉଥାଏ। ଏଇ ଖେଳ ସେ ବାଳକଟିଏ ଭଳିଆ, ଛୋଟିଆ ବାଳକଟିଏ ଭଳିଆ ସେ ତମର ଖେଳି ଚାଲିଛି। କୋଉ ଏକ ଅନାଦି କାଳରୁ ଖେଳି ଚାଲୁଛି, ଆହୁରି ଚାଲୁଥିବ। ତୁ ଦେଖିବୁ, ତାକୁ ଦେଖିବୁ, ଅମ୍ବୁପତିକି ଟିକେ ଦେଖିବୁ, ଦର୍ଶନ କରିବୁ, ତୋର ବିଭୂତିଟାକୁ ଟିକେ ଦେଖେଇଦେବୁ, ତୋର ନିଜ ରୂପଟାକୁ ଦେଖେଇଦେବୁ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡେଇଦେବୁ। ହଁ, ମନେ ରଖ, ଡରିଯିବୁନୁ, ଅମ୍ବୁ ରାଜାଙ୍କୁ ଦେଖି ଡରିଯିବୁନୁ। ତାଙ୍କର ଯଦି ବିଶାଳ କାୟ ଶରୀର ସେଇ ସମୁଦ୍ରର, ତାଙ୍କର ଅନୁକୃତିରେ, ତାଙ୍କର ଅନୁରୂପରେ ତୋର ଶରୀରକୁ ମଧ୍ୟ ସେମିତି ବିଶାଳ କରିଦେବୁ, ଗୁରୁ ଗର୍ଜନ କରିଦେବୁ, ଭୟଙ୍କର କରିଦେବୁ ତୋ ଶରୀର। ଆଉ କଣ କରିବୁ? ତୋର ଯୋଉ ଶବ୍ଦ, ତୋର ଯୋଉ ବିଜୁଳି, ତୋର ଯୋଉ ଗୁରୁ ଗମ୍ଭୀର ଗର୍ଜନ, ସେଇ ଗର୍ଜନ ଦ୍ୱାରା ଏଇ ଯୋଉ ସିନ୍ଦୁର ଘୋଷ, ସିନ୍ଦୁର ଯୋଉ ରଡ଼ି ସମୁଦ୍ର ପାଖକୁ ଗଲେ ଯୋଉ ଶବ୍ଦ ଶୁଭେ, ତାକୁ ଯୋଉ ସିନ୍ଧୁ ଘୋଷ ବୋଲି କୁହାଯାଏ, ସେଇ ସିନ୍ଧୁ ଘୋଷକୁ ତୁ ତୋର ବିଜୁଳି ଚମକରେ, ତୋର ଯୋଉ ଗୁରୁ ଗମ୍ଭୀର ଗର୍ଜନରେ ତାକୁ, ସେଇ ଶବ୍ଦକୁ ତୋତେ ବୁଡ଼େଇ ଦେବାକୁ ପଡ଼ିବ। ତାହାକୁ ଦେଖି, ଯାହାକୁ ଦେଖି, ଯୋର ଗୁରୁ ଗମ୍ଭୀର ସ୍ୱରକୁ ଦେଇ ଶୁଣି, ତୋର ଭୀମ ରୂପକୁ ଦେଖି, ତୋର ଭୟଙ୍କର ରୂପକୁ ଦେଖି ଏଇ ଭୀରୁ ନୀଳାଚଳ ଲଳନା ମାନେ, ଏଇ ଭୀରୁ ନୀଳାଚଳର ଲଳନା ମାନେ, ଝିଅ ମାନେ, ବୋହୂ ମାନେ, ନାରୀ ମାନେ, ବରାକିନୀ ମାନେ, ଗୋରୀ କନ୍ୟା ମାନେ କଣ କରିବେ? ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡି ପଳାଇଯିବେ। ଝରକା ପାଖରେ ତ ଦେଖୁଛି ମେଘ ଆସୁଛି। ତୋର ଯେତେବେଳେ ଗୁରୁ ଗମ୍ଭୀର ଗର୍ଜନ ସ୍ୱର ଶୁଣିବ, ବାତାୟନ ଛାଡ଼ିକି ପଳେଇଯିବେ। ତୁ ଟିକେ ଦେଖେ ସେମାନେ ତୋର ନିଜର ରୂପ। ଆଉ ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ନବଘନ, ନୀଳାଚଳ ଧାମ ଠାରୁ ବିଦାୟ ନେଇ ଚାରୁ ଚିଲିକା ବକ୍ଷରେ ଚାରୁ ଅତ୍ୟନ୍ତ ସୁନ୍ଦରର ଛବି, ପ୍ରକୃତିର ଦତ୍ତ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସେଇ ଦରିଦ୍ରର ବନ୍ଧୁ ଗୋପବନ୍ଧୁଙ୍କ ଭାଷାରେ, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚାଲି ଚିଲିକା ଚାରୁ ଚିତ୍ରପଟ। ଏଇ ମୋର ଚିଲିକାର ଛବି, ଏଇ ଚିଲିକାକୁ ଦେଇ ଅତିକ୍ରମ କରି ସମ୍ପୂର୍ଣ୍ଣ ଉପକୂଳ ଅଞ୍ଚଳ, ମାଳ ଅଞ୍ଚଳ ବ୍ୟାପିଯିବୁ। ମାଳ ଅଞ୍ଚଳ, ବିଭିନ୍ନ ଅଞ୍ଚଳ, ମୁଁ ଯଦି ଗୋଟି ଗୋଟି କରି ଗୋଟିଏ ଗୋଟିଏ ଅଞ୍ଚଳର ନାଁ ନେବି, ଏ ତ ଏକ ଗୋଟେ ଦୀର୍ଘକାୟ ପ୍ରବନ୍ଧ ହେଇଯିବ। ତେଣୁକରି ସବୁଯାକ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେଣୁକରି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସମ୍ପୂର୍ଣ୍ଣ ମାଳ ଅଞ୍ଚଳକୁ ବ୍ୟାପିଯିବୁ। ତୁ ବ୍ୟାପି ଯାଇ ତୋର ଅବିରତ ବାରିପାତରେ ଶ୍ୟାମଳ କରି ଆସିବୁ। ଉତ୍କଳରେ ତୋ କର୍ମ ଶେଷ କରିବୁ। ଉତ୍କଳରେ ତୋ କର୍ମ ଶେଷ କରିବୁ। ହଁ, ମନେ ରଖ ନବଘନ, ଶେଷ କରିବା ପୂର୍ବରୁ ଗଞ୍ଜାମ ମାଟିକୁ ଭୁଲିଯିବୁ ନାହିଁ। ଏଇ ହଉଛି ସେଇ ଗଞ୍ଜାମ ମାଟି, କବି ସୂର୍ଯ୍ୟ ବଳଦେବଙ୍କର ମାଟି, କବି ସମ୍ରାଟ, ଶବ୍ଦ ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମାଟି। ଏଇ ହଉଛି ତାରାତାରିଣୀ ପୀଠର ମାଟି। ଏଇ ହଉଛି ମା ଭୈରବୀଙ୍କ ଦ୍ୱାରା, ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥିବା ପବିତ୍ର ମାଟି। ଏଇ ମାଟିକୁ ତୁ ଭୁଲିଯିବୁ ନାହିଁ। ହଁ, ଭୁଲିଯିବୁ ନାହିଁ। କାହାକୁ? ଜୟପୁରବାସୀମାନଙ୍କୁ ତୁ ଭୁଲିଯିବୁ ନାହିଁ କେବେ ବି। ଗଞ୍ଜାମକୁ ଭୁଲିଯିବୁ ନାହିଁ, ଜୟପୁରକୁ ଭୁଲିଯିବୁ ନାହିଁ। ଖଣ୍ଡିତ ଉତ୍କଳର ମହାନିଦ୍ରାରେ ନିଦ୍ରିତ ଥିଲାବେଳେ ଏହିମାନେ ହିଁ ଦକ୍ଷିଣାର୍ଥ ପଥର ପ୍ରହରୀ ରୂପେ ଜାଗ୍ରତ ହୋଇଥିଲେ। ମନେ ରଖ ନବଘନ, ମନେ ରଖ ବାରିବାହ। ଖଣ୍ଡିତ ଉତ୍କଳ ଭୂମି ଯେତେବେଳେ ଓଡ଼ିଆ କ'ଣ, ଓଡ଼ିଆର ଜାତି କ'ଣ, ଓଡ଼ିଆର ଓଡ଼ିଶାର ଦେଶ କେଉଁଠି ନଥିଲା, ଗୋଟିଏ ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସି, ଗୋଟିଏ ଅଞ୍ଚଳ ବିହାର ପ୍ରେସିଡେନ୍ସି, ଗୋଟିଏ ଅଞ୍ଚଳ କଲିକତା ପ୍ରେସିଡେନ୍ସିରେ ପାଳିତ ହେଉଥିଲା, ପରିଚାଳିତ ହେଉଥିଲା, ସେତେବେଳେ ଏଇ ଗଞ୍ଜାମବାସୀ, ଏଇ ଜୟପୁରବାସୀ ଦକ୍ଷିଣ ଓଡ଼ିଶାର ସଜାଗ ପ୍ରହରୀ ରୂପେ ରହି ଆର ପ୍ରାନ୍ତକୁ ସେ ଉଜ୍ଜୀବିତ କରି ରଖିଥିଲେ। ଏଇଠି ମନେ ପଡ଼େ ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମନେ ପଡ଼ନ୍ତି ପାରଳାଖେମୁଣ୍ଡିର ରାଜା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ କଥା। ଏଇ ଭୁଲିଯିବୁ ନାହିଁ ଗଞ୍ଜାମବାସୀଙ୍କୁ, ଭୁଲିଯିବୁ ନାହିଁ ଜୟପୁରବାସୀଙ୍କୁ। ଏଇମାନେ ଥିଲେ ଖଣ୍ଡିତ ଉତ୍କଳର ମହାନିଦ୍ରାରେ। ଯେତେବେଳେ ଖଣ୍ଡିତ ଉତ୍କଳର ମହାନିଦ୍ରା, ଅମା ଅନ୍ଧକାରର ରାତ୍ରି ଥିଲା, ସେତେବେଳେ ଥିଲେ ଏମାନେ ଦକ୍ଷିଣାଶା ପଥ, ଓଡ଼ିଶାର ଦକ୍ଷିଣ ପଥର ସଜାଗ ଜାଗ୍ରତ ପ୍ରହରୀ ରୂପେ ସଜାଗ ହୋଇ ରହିଥିଲେ। ସିନ୍ଧୁ ପାରି ସାଧବ ପୁଅର ସ୍ମୃତିପୂତ ଏ ଭୂମିର ଜାଗ୍ରତ ଜନତା ତତେ ସାଦରେ ବରଣ କରିନେବେ ରେ ନବଘନ। ଏଇ ହେଉଛି ଗଞ୍ଜାମ ମାଟି, ଏଇ ହେଉଛି ଜୟପୁର ମାଟି। ଏଇମାନେ କଣ କରୁଥିଲେ ଜାଣିଛୁ ନା? ଇତିହାସ ବକ୍ଷରେ ସିନ୍ଧୁ ପାର ଯାଉଥିଲେ, ସିନ୍ଧୁକୁ ପାରି ହୋଇ ଯାଉଥିଲେ। ଜାଭା, ସୁମିତ୍ରା, ସୁମାତ୍ରା ବୋଇତରେ ନେଇଯାଉଥିଲେ କିଛି ଓଡ଼ିଶାର ଦ୍ରବ୍ୟ, ଆଉ ବୋହି ଆଣୁଥିଲେ, ସିନ୍ଧୁ ବେପାର ଆଣୁଥିଲେ ଅନେକ ଧନ ରତ୍ନ। ଏ ଦେଶକୁ ଆଣି ମଣି ମୁକ୍ତାରେ ଏ ଦେଶ ଭରି ଦେଉଥିଲେ। ସେଇ ଓଡ଼ିଆର ପୁଅ, ସାଧବ ପୁଅ, ଆଜି ବି ଯାର ସ୍ମୃତିରେ ଆମେ କାର୍ତ୍ତିକ ମାସର ସେଇ ପୂର୍ଣ୍ଣିମାକୁ ବୋଇତ ବନ୍ଦାଣ ପର୍ବ, ବୋଇତ ବନ୍ଦାଣ ପର୍ବ ରୂପେ ଆଜି ବି ଏ ଜାତି ମନେ ରଖେ। ଏଇ ହେଉଛି ସେଇମାନଙ୍କର ପର୍ବ। ଏଇମାନେ ତତେ ରେ ନବଘନ, ତତେ ଏମାନେ ସ୍ୱାଗତରେ କେବେ ମଧ୍ୟ କାର୍ପଣ୍ୟତା କରିବେ ନାହିଁ। ତତେ ନିଶ୍ଚିତ ସାଦରେ ବରଣ କରିବେ। କେମିତି ବରଣ କରିବେ? କେମିତି ବରଣ କରିନେବେ? କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ, କପାଳରେ କଜ୍ଜଳ ଘେନି ମଞ୍ଜୁ ଭାସିଣୀ ସୁହାସିନୀ ହାରମୟୀ ନାରୀମାନେ ତତେ ତେଲିଙ୍ଗୀ ଭାଷାରେ, ତୈଲିଙ୍ଗୀ ଭାଷାରେ ଭଙ୍ଗୀରେ ସ୍ୱାଗତ ଜଣାଇବେ। ହଁ, ମନେ ରଖ, ଏଇ ଜୟପୁରବାସୀ, ଏଇ ଗଞ୍ଜାମବାସୀ, ଏଇ ମୋର ଗଞ୍ଜାମ ମାଟିମା ତତେ କଣ କରିବ ନା କୁନ୍ତଳରେ କେଶଗୁଚ୍ଛରେ କୁରୁବକ। କୁରୁବକ ଜାଣୁନା ପିଲା? ଏଇ ଜଙ୍ଗଲ ଭୂଇଁରେ ବଣ ପାହାଡ଼ିଆ ଅଞ୍ଚଳରେ ଫୁଟୁଥିବା ଏକ କଣ୍ଟା ଫୁଲ, ତା ନାଁ ହେଉଛି ଦାସ କେରେଣ୍ଟା ଫୁଲ। ଏଇଟା ସାଧାରଣତଃ ଗଞ୍ଜାମ ମାଟିରେ, ଜୟପୁର ମାଟିରେ ଦେଖିବାକୁ ମିଳେ। ଅନ୍ୟ ଜାଗାରେ ମଧ୍ୟ ଥିଲେ ତାର ବ୍ୟବହାର ଅତି ସୀମିତ, କିନ୍ତୁ ଏଇ ମାଟିରେ ଏଇ ଅନୁଡ଼ା କନ୍ୟା ମାନେ, ଏଇ ଯୁବତୀ ମାନେ ତାହାଙ୍କର କୁନ୍ତଳରେ କେଶ ବିନ୍ୟାସରେ ଏଇ ଦାସ କେରେଣ୍ଟା ଫୁଲକୁ ବ୍ୟବହାର କରନ୍ତି ବହୁଳ ପରିମାଣରେ। ଆଉ କଣ ଦିଅନ୍ତି? ଆଖିରେ କାଳେ ଅଞ୍ଜନ ଦେବା ପାଇଁ ମାନେ ଭଲ ପାଆନ୍ତି। ଆଖିରେ କଳା କଜ୍ୱଳ, କଜ୍ୱଳ ପୂରିତ ଲୋଚନ। ଆଉ କପାଳରେ ମଧ୍ୟ ଏଇମାନେ କଜଳ ଧାରଣ କରି ନିଜକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତି। ଆଉ ସେଇ କାଳ କଳାକୁ ମଧ୍ୟ ଗାଲରେ ଟିପା ଟିପା କରି ଏମାନେ ନିଜକୁ ଚର୍ଚ୍ଚିତ କରିଥାନ୍ତି। ନିଜକୁ ସୌନ୍ଦର୍ଯ୍ୟାନ୍ୱିତ କରିବା ପାଇଁ ସେଇ ପ୍ରକୃତିର ଜିନିଷକୁ ବ୍ୟବହାର କରିଥାନ୍ତି। ପ୍ରକୃତିର ଦ୍ରବ୍ୟକୁ ବ୍ୟବହାର କରି କପାଳରେ କଜ୍ୱଳ ଘେନି ମଞ୍ଜୁ ଭାସିଣୀ ସଦା ସର୍ବଦା ମିଠା କଥା କହୁଥିବା। କେତେ କଷ୍ଟ ହଉ, କେତେ ତାଡ଼ନା ହେଉ, କେତେ ଯାତନା ହେଉ, ଏମାନଙ୍କ ମନରେ କେବେ ଆଘାତ ସୃଷ୍ଟି ହୁଏନି। ଏମାନେ ସଦା ସର୍ବଦା ମଞ୍ଜୁ ଭାସିଣୀ, ସୁହାସିନୀ, ମିଷ୍ଟ ଭାସିଣୀ। କଥାରେ ଅଛି ନା, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତସ୍ୟ ତୁଷ୍ୟନ୍ତି ଜନ୍ତବ ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ସବୁବେଳେ ମିଠା କଥା କହୁଥିବା, ହୃଦୟର ନିଭୃତ କୋଣରେ ଦୁଃଖର କାଳିମା ଲୋପ ହୋଇଥିଲେ ମଧ୍ୟ ମୁହଁରେ ମିଠା ମିଠା କଥା କହୁଥିବା ଏଇ ମଞ୍ଜୁ ଭାସିଣୀ, ସୁହାସିନୀ, ସବୁବେଳେ ହସୁଥିବା, ସୁନ୍ଦର ହସ ହସୁଥିବା ହାରମୟୀ ନାରୀମାନେ ହାରକୁ ଗଳାରେ ଧାରି, ବିଜୟର ଝଟିକାକୁ ଗଳାରେ ଧାରଣ କରି ଏଇ ନାରୀମାନେ ତତେ ତେଲିଙ୍ଗି ଭଙ୍ଗୀରେ, କୋଉ ଭଙ୍ଗୀ? ତେଲିଙ୍ଗି ଭଙ୍ଗୀ। କାହିଁକି ନା ଏଇ ଗଞ୍ଜାମ ଜୟପୁର ବାଟି କାଳେ ପ୍ରାନ୍ତର ଏକ ଶେଷ ସୀମା, ଏଇଠୁ ଆରମ୍ଭ ହୁଏ ତେଲୁଗୁ ପ୍ରଦେଶ, ତେଲୁଗୁ ଅଞ୍ଚଳ। ତେଣୁକରି ତେଲୁଗୁର ପ୍ରଭାବରେ ଏ ଜାଗା ପ୍ରଭାବିତ ହେବା ସୁନିଶ୍ଚିତ। ଏଇମାନେ କଣ କରିବେ? ତେଲିଙ୍ଗି ଭଙ୍ଗୀରେ ତାଙ୍କର ଯୋଉ ଠାଣି, ତାଙ୍କର ଯୋଉ ଭଙ୍ଗୀ, ତାଙ୍କର ଯୋଉ ଚାହାଣୀ, ସେଇ ଭଙ୍ଗୀରେ, ସେଇ ଠାଣିରେ କଣ ହେଲା ରେ ତତେ, କିସ ହେଲା ରେ, କଣ ପାଇଁ ଏମିତି କହୁଛୁ ରେ, କଣ ହେଲା ବୋଇଲେ ଏଇ ତେଲୁଗୁ ଶୈଳୀ ଖାଇଲୁନି ରେ, ତେଲୁଗୁ ଶୈଳୀ ତତେ ସ୍ୱାଗତ କରିବେ। ବାରିବାହ, ତୁ ଏମାନଙ୍କୁ ମଧ୍ୟ କାର୍ପଣ୍ୟ କରିବୁ ନାହିଁ। ତୋର ଅବିରତ ବାରି ପାଖରେ ଶ୍ୟାମଳ କରି ଆସିବୁ ମୋର ସେଇ ମାଳଭୂମି ଜୟପୁରବାସୀ, ମୋର ସେଇ ଗଞ୍ଜାମବାସୀ, ମୋର ସେଇ ଚିର ନମସ୍ୟ ମା ବ୍ୟାଘ୍ରଦେବୀଙ୍କର ପୀଠ ଗଞ୍ଜାମ ମାଟି ତୁ ପବିତ୍ର କରି ଆସିବୁ। ସ୍ୱାଗତ ଜଣାଇବେ ତତେ ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ହଁ ରେ ନବଘନ, ତୁ କାହାରି ମନରେ, ମୋ ଉତ୍କଳ ଭୂଇଁର କାହାରି ମନରେ ଆଘାତ ଦେବୁ ନାହିଁ। ସବୁ ଅଞ୍ଚଳକୁ, ପରିଶେଷରେ ସବୁ ସ୍ଥାନକୁ ତୋର ଅବିରତ ବାରିପାତରେ ଶ୍ୟାମଳମୟରେ ଭରିଦେଇ, ନୀଳିମା ନବନୀଳିମା ଭରିଦେଇ, ଅବିରତ ବାରିପାତରେ ନବନୀଳିମା ଭରିଦେଇ ଶ୍ୟାମଳ କରି ଆସିବୁ ଘନ, ଶ୍ୟାମଳ କରି ଆସିବୁ। ବାସ୍ତବରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏଇ ଯୋଉ ଜନନୀ ପ୍ରତି ମମତା, ଏଇ ଯୋଉ ମାଟିମା ପ୍ରତି ମମତା, ସତେ ଏତେ ଶବ୍ଦର ସମ୍ଭାର, ଏତେ ସୁନ୍ଦର ଶବ୍ଦ ସଂଯୋଜନା ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଜି ଆମ ପାଇଁ କ୍ଲାସରେ ସମସ୍ତଙ୍କ ତରଫରୁ ନମସ୍ୟ। ତାଙ୍କ ବିଷୟକୁ ଆମେ ଅଧ୍ୟୟନ କରିବା ଆଉ ଗୋଟି ଗୋଟି କରି ତଥ୍ୟକୁ ଉନ୍ମୋଚନ କରିବା ଆଉ ତାର ପ୍ରଶ୍ନ ଉତ୍ତର। ମୁଁ ତ ପ୍ରତ୍ୟେକଟି ମୋର ଉକ୍ତି, ପ୍ରତ୍ୟେକଟି ମୋର ବ୍ୟାଖ୍ୟା ତମର ପ୍ରଶ୍ନ ଉତ୍ତର ମାଧ୍ୟମରେ ହିଁ ଯାଇଛି। ତମେ ପ୍ରତି ପ୍ରଶ୍ନକୁ ମୋର ବ୍ୟାଖ୍ୟା ଭିତରୁ ଯଦି ଖୋଜିବ ନିଶ୍ଚିତ ପାଇବ। ତଥାପି ସନ୍ଦେହ ଲାଗିଲେ ମୋତେ ଗ୍ରୁପ ମାଧ୍ୟମରେ କିମ୍ବା ତଳେ କମେଣ୍ଟ ମାଧ୍ୟମରେ ତୁମେ ତୁମର ସନ୍ଦେହ ପଚାରିବ। ଠିକ୍ ଅଛି ପିଲା, ଆଜି ସରିଯାଇଛି ପୁଷ୍ପପୁରରେ ବର୍ଷାବନ। ଭଲ ଭାବରେ ପଢ଼ିବ। ସମସ୍ତଙ୍କୁ ଧନ୍ୟବାଦ।